सतेज सकाल को स्वागत करछि मु चिन्मय समस्त सतेज भार नमस्कार मु कमलाकांत चिन्मय प्रतिदिन भली आज भी आम आलोचना करबा विभिन्न खबर कागज कौन सब प्रमुख खबर रही आम रिपोर्टर मैंने जोड़ी हे तेज प्रथम चिन्मय नजर पकड़ कौन सब आज प्रमुख बिल्कुल कमलाकांत प्रथम खबर हिसाब से आम जाऊे जे आठ वर्ष बीतला सरलानी बांसड़ा सेतु निर्माण ये एक खबर प्रकाश पाई संजोग रास्ता मिलूनी मटी या सहित रही सरुनी ग्राम्य संजोगीकरण रास्ता कम ये एक खबर रही धान बिकवर वंचित हे शह शह चाषी चाषी महल में बढ़ुच्च असंतोष एवं या सहित रही मंडी में चाषी को मिलूनी उपयुक्त प्राप्य व्यवसाय असाधु अधिकार ई मालेमाल उच्चस्तरीय तदंत दाबी एवं या सहित जातीय खबर उपर नजर पकाया यूक्रेन प्रसंगे मोदी समीक्षा भारत हेब प्रतिरक्षा आत्मनिर्भरशील अत्याधुनिक प्रयुक्ति व्यवहार को गुरुत्व देखते प्रधानमंत्री नरेन्द्र मोदी या उपर आलोचना करोचना करवा सहित रही 62 लाख कोटी छुईब डिजिटाल अर्थनीति ये एक गुरुत्वपूर्ण खबर खबरकगज प्रकाश पाई जहाँ पर आलोचना करवा एवं आउ एक खबर रही आउ केते मूर्ति चोरी हेले निद भांग कारण बारंबार मूर्ति चोरी होता खबर सामना को आसुची या उपरे खबर कागज एक गुरुत्वपूर्ण खबर रही है या सहित रही अचल पड़ी श्वेत गंगा जल विशोधन प्लांट एवं 16 रे 40 छुईब ताती पाणीपाग खबर संपर्कित खबर उपर कमलाकांत नजर पकाइबा नेति जो कथा चिन्मय कहते जे 16 रे 40 छुईब ताती से संपर्क में आलोचना करवा कारण ए संपर्कित खबर भी प्रकाश पाई किंतु जब देखिबा आज भी भुवनेश्वर खास करी कुहुड़ी परिमाण अधिक रही तो सीधा सख भुवनेश्वर जीवा आम रिपोर्टर कविता स्वाई जोड़े सारी सहित कविता जब देखा खबर कागज जहाँ प्रकाश पाई 16 रु 40 छुईब ताती किंतु आज जब देखा खास करके राजधानी कुहुड़ीमय होता पूरा सकाल कहबा कि जो भाई भाव में असह्य हो खरा ताती गुड़गुड़ आरंभ हो सारी जो जहाँ कह राज्य में पश्चिम और उत्तर पश्चिम दिग्वर उत्तप्त वायु ओडिशा मध्य प्रवेश करुच्चार प्रभाव में आगामी दुई दिन भितर 3 रु 4 डिग्री तापमात्रा बढ़ वर्तमान हाइएस्ट टेम्परेचर रही टिटलागड़ में 38 डिग्री सेलसीयस रही बेले भुवनेश्वर में 35.5 डिग्री सेलसीयस रही कह आगक मानने अर्थात 16 तारीख में 40 डिग्री सेलसीयस छुईब दिन तापम्रा बोली जहाँ पाणीपाग विभाग स्पष्ट करसह येलो वार्निंग दि जाइए 16 तारीख 17 तारीख पर हिट वेव येलो वार्निंग जारी कर 16 तारीख में 3टी जिला और 17 तारीख में 6टी जिला को येलो वार्निंग जारी करसह जदि कह आज कथा तेल सका समय देखा मिले घन कुहुड़ी आस्तरण देखा मिलता जातायात बाधाप्राप्त होता कहीं घन कुहुड़ी एत मात्र 8टा पर्यंत कुहुड़ी आस्तरण देखा मिलता एवं एयरपोर्ट रे सर्वनिम्न जो दृश्य मान दूर रही 50 मीटर एथसह जदि खरा कथा कहबा ताहले जहाँ जहाँ रही कि 16 तारीख में अनुगुल बलांगीर एवं बौद्ध ये 3टी जिला हिट वेव जारी कर 17 तारीख में बलांगीर अनुगुल सोनपुर एवं खोर्धा एवं जो सोनपुर 6टी जिला को हिट वेव येलो वार्निंग जारी जारी करा जाय छे एवं 6टी जिलार जिलापाल मानको सतर्क रहबा पई मध्य एसआरसी पक्ष कविता जे देखिया पूर्वरु जो पानी पाग विशेषज्ञ माने रहिथिले समान आकलन करथिले जे चलित वर्ष हुए तो सेइ भली भाबरे गरम अनुभूत हेबो नै टिके आश्वस्ति खबर देतला किंतु वर्तमान जा लागुछि जे सब वर्ष पर एथर भी 40 डिग्री ऊपर तापमात्रा रहबो एवं ओडिसावासी को गरम रो सामना करिया पई पडिबो निहत भाव में पूर्व आकलन करणिपा विभाग कथ कहतु अन्य जो मैंने रही विशेषज्ञ मैंने मत दे कि वर्ष खरा कम रहा से मात्र खरा अनुभूत होबना कितु जहाँ खरा आरंभ मार्च मस आरंभ जो भाव में खरा है असह्य खरा बोली कहींपर कि दिन 10टा बेले घर बाहर कष्टर परामर्श दि जाइए बहुत बहुत धन्यवाद भुवनेश्वर कविता स्वाई रही अधिक अपडेट दूसरे किभली भाव में पाणीपाग रही वर्तमान स्थिति रही आगक कौन आकलन करा जाउछे बिल्कुल कमलाकांत परवर्ती खबर पर नजर पकाइबा परवर्ती खबर आम जाऊे जे ग्राम्य सरुनी ग्राम्य संजोगीकरण रास्ता कम ये खबर आसुची केन्द्रापड़ा जे केन्द्रापड़ा वर्तमान सुधा 5,427 प्रकल्प वर्तमान काम को मंजूरी मिली किंतु स्थानीय बासी अपेक्षा कर आज पर्यंत निर्माण होना जो कि लोक मैंने हीनस्था भोगुंट खास करी गमनागमन अनेक प्रकार असुविधार सम्मुखीन होती सहित एम जि एनआरजीएस रे जो 6,213 प्रकल्प रही सीए वर्तमान सुधा कम तार सरीना बाबद्रे
खबर कागज खबर को गुरुत्वपूर्ण हिसाब से फोटो कैप्शन सहित निबद आलोचना केन्द्रापड़ आम प्रतिनिधि प्रभात लेंका आम सहित जोड़ी होती प्रभात वास्तविक भाव में केन्द्रापड़ा एत मात्र प्रकल्प गुड़िक वर्तमान सुधा अधारे रही कम सरने अनेक निर्माण आरंभ होना ये सब केवे हम एने की कौन प्रकार सूचना मिलूँ कि स्थानीय अंचलवासी खासकर गमनागमन को जो गुरुत्व दि जाऊँगी गमनागमन कथा खबर कागज प्रकाश पाई लोक मैंने केमती सेठे जावास कर देखंतु चिन्मय जदि कहिबा सरकार कहुचंदि प्रथमे गमनागमन स्वास्थ्य एवं जो शिक्षा तीनोटी कथा कहुचंदि वास्तव क्षेत्र केन्द्रापड़ा जिले में गमनागमन एवं स्वास्थ्य शिक्षा पूरा विपर्यस्त कारण जदि गमनागमन न रहिबो स्वास्थ्य केन्द्र साधारण जनता लोकटे केमिति जीव रोगीटे केमिति जीव तबे जदि कहिबा आमे पट्टामुडे अलपुआ कथा कहिबा महाकालपड़ा अंचल अनेक कथा कहिबा तबे अति जो दयनीय चित्र मध्ये आमे सब समय देखे आसे कारण एटी गमनागमन रास्ता नै एबे मध्ये कच्चा रास्ता रहिछि सेठी ढळे रास्ता हेइ पारुनि पिचु रास्ता हेइ पारुनि जहाँफल कि ग्राम सड़क योजना ये फेल मारूँ तेरे जो प्रकल्प गुड़िक आसूँ कागज कलम आसक समय आम देखे जो जदि कह राजनीतिक कथा राजनीतिक लोक मैंने जो रही नेता मैंने रही विभिन्न समय साधारण जनता को ललीपॉप देखा था तेरे वास्तव चित्र से ही बयान करता है स्वाधीनतार पूर्व बर्तमान पर ही रास्ता ही रही तेरे लोक मैंने जितने बर्षा दिन आसूयात पूरा अव्यवस्था रही जातायात कर पार ना छोट पाटे स्कूल को जीवाक अति हईरा हरकत होती अनेक समस्या एनआरसीएस कम जो रोचे कम श्रमिक मानक समय आम देखे श्रमिक ठीक पाउना मिलूनी एमती सामान चित्र केन्द्रापड़ार महाकालपड़ा राजनगर आली एवं पाटकुरा अंचल सब समय देखा मिलूँ तेरे सामान चित्र को जब देखा तेरे लोक मैंने सब हईराण हरकत होती चिन्मय जहाँ को नहीं बर्तमान असंतोष वृद्धि पाँच तेरे प्रभात खासकर कथा जे एत गुड़े प्रकल्प काम सरी जो वर्षा दिन कथा कहा जाऊँ जो वर्षा दिन आसवा पूर्व ये सब प्रकल्प केमी कम सर तापर गुरुत्व दिजार आवश्यकता रही वास्तविक ये सब हम ना पुणी विलंब घट देखु बारंबार विलंब से ही गोटे कथा साधारण जनता को कह मानने जो ग्रामांचल लोक मानक पूरा सीधा सड़क जदि आर डी विभाग हो कि जलसेचन विभाग हो जो मुख्य रास्ता रही जदि नदी बंध रास्ता कथा कह ग्राम्य उन्नयन रास्ता कह सामान ढंग से चली तेरे अन्य पक्ष कह बर्तमान जो राजनीति करा पंचायत निर्वाचन पर पौर निर्वाचन तापर एम एल निर्वाचन आसव विधानसभा निर्वाचन आस एम सब निर्वाचन को खाली थोप दिया जाउछि जहाँ पर कि लोक माने वशीभूत होइ जाउछि निर्वाचन तो आसीबो एवं निर्वाचन हेबो किंतु या भितरे जो जो गुड़ी को प्रकल्प काम रहिछि बा वास्तविक कि जो काम गुड़ी को हेबार आवश्यकता रहिछि ता मध्ये हेबार आवश्यकता रहिछि खाली विलंब कले हेबो नाही कारण आगो को वर्षा दिन रहिछि आ जदि रास्ता गुड़ी को निर्माण न होउछि ताहाले लोक माने नाही नथिबा असुविधार सम्मुखीन हेबे बहुत बहुत धन्यवाद प्रभात आपनकर तमाम सूचना पाई चिन्मय आम केन्द्रापड़ा कथा देखुले बर्तमान भद्रक जीवा जो आठ वर्ष बीती बांसड़ा सेतु निर्माण हो पारुनी जे देखा संजोग रास्तापाई मिलूनी माटी एभली खबर धामरारू आसुची आम केन्द्रापड़ा दृश्य देखुले जे किभली भावरे सेठारे भी अवहेला करा जाउची बर्तमान भद्रक धामरारू मध्य समान खबर आसुची आठ वर्ष बीती माटी मिलूनी दीप्ति रंजन रही आम प्रतिनिधि अधिक आलोचना दीप्ति आम केन्द्रापड़ा कथा देखुले सेठी भी विलंब होउची निर्माण रे आउ एठी तो आठ वर्ष बीती माटी मिलूनी आठ वर्ष रे माटी न मिलबा गोटे निहाती गोटे बाहाना बोली स्पष्ट जना पड़ी जाउछे निश्चित भाव कमलाकांत देखो ये हूँ मंतई नदी जो सेतुटी निर्माण पाई दीर्घ 2014 पर्यंत 14 टेंडर सरी यदि 15 कथा कह 15 नूतन टेंडर करा जो राज्य सरकार सिंगला कंस्ट्रक्शन को दि जाता और 20 कोटी टंका व्यय दि जाता तेरे ये कंस्ट्रक्शन जो कम आरंभ करम आरंभ ही जोबले तार जो जो प्लानिंग थिला जो नक्सा प्लानिंग तार भूल प्रमाणित है राज्य सरकार को मध्य जो दुईट खुंभ रही खुंभ मध्य जो ब्रिज रो खुंभ रही था खुंभ मध्य 50 मीटर दूरता रहा दरकार जहाँफल कि जो स्टीमर चलाचल करने जो प्रस्ताव आनी संपूर्ण भाव में सिंगला कंस्ट्रक्शन को राज्य सरकार कही नक्सा चेंज करने नक्सा चेंज हवा सहित जो यार अटकल व्यय अटकल परिमाण बढ़ेबार जहाँ ठिका संस्था कही कि कौटी ना कौटी देखूँ तो राज्य सरकार ए पर्यंत 8 वर्ष बीती गला 15 आसिक 22 अधा है कि कौटी ना कौटी एपर्त भी कम सरी पार नहीं जहाँकि कम जितेबाला ये कमटा जब संजोग होता तो धामरा सहित सीधा सड़क केन्द्रापड़ा कटक चांदवाली लोक मैंने उपकृत होते बहुत
ଭଦ୍ରକରୁ ଲୋକମାନେ ବି ସୁବିଧା ରାସ୍ତା ହେଇପାରନ୍ତା, ଯେହେତୁ ବୁଲାଣି ରାସ୍ତାରେ ଯାଉଛନ୍ତି ଧାମରା, କିନ୍ତୁ ଏପଟରେ ବହୁତ ସର୍ଟ ରାସ୍ତା ହେଇଥାନ୍ତା। ସମସ୍ତ ଲୋକମାନେ ନିର୍ଭୟ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏପର୍ଯ୍ୟନ୍ତ ନିର୍ମାଣ ସରୁନି ଏବଂ ଅଧା ପହଞ୍ଚରିବା ଭାବେ ପଡ଼ି ରହିଛି, ଯାହାକୁ ନେଇକି ଯେତେବେଳେ ରାଜ୍ୟ ସରକାର ଏବଂ ସ୍ଥାନୀୟ ଯେଉଁ ବିଧାୟକ 2020 ସୁଦ୍ଧା ସରିବ ବୋଲି ସେ ସେତୁଟିକୁ କହିଥିଲେ, କିନ୍ତୁ କେଉଁଠି ନା କେଉଁଠି ଏପର୍ଯ୍ୟନ୍ତ କାମ ସରୁନି। ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ ରହୁଛି କମଳାକାନ୍ତ, ଯେଉଁ ସଂଯୋଗୀକରଣ ରାସ୍ତା, ଯେତେବେଳେ ବିଭାଗୀୟ ସ୍ଥାନୀୟ ବିଭାଗୀୟ ଅଧିକାରୀ ତହସିଲଦାରଙ୍କୁ କହିଥିଲେ, ତହସିଲଦାର ଉକ୍ତ ଯେଉଁ ଜାଗାଟିକୁ ଚିହ୍ନଟ କରିଥିଲେ, ଏଇ ଜାଗାରୁ ମାଟି ନେଇକି ସେ ଜାଗାରେ ପଡ଼ିବ ବ୍ରିଜ୍ରେ, କିନ୍ତୁ କେଉଁଠି ନା କେଉଁଠି ଯେଉଁ ଜୁଆର ପାଣି ରହୁଛି ମନ୍ତେଇ ନଦୀର, ସେଇ ଜୁଆରିଆ ପାଣି ଯେହେତୁ ମାଡ଼ି ଚାଲିଛି ସେଥିପାଇଁ ମାଟି ବି ଉଠାଣ ହୋଇପାରୁନି। କିନ୍ତୁ ଏଇ ଠିକା ସଂସ୍ଥା ବାହାର ଯେଉଁ ସ୍ଥାନୀୟ ଜନସାଧାରଣଙ୍କ ପାଖରୁ ଯେତେବେଳେ ମାଟି କିଣି ଟ୍ରାକ୍ଟର ଦ୍ୱାରା କାମରେ ନିୟୋଜିତ କରାଯାଉଥିଲା, ସେତେବେଳେ ରାଜସ୍ୱ ଅଧୀକ୍ଷକଙ୍କ ନିରୀକ୍ଷକଙ୍କ ଚଢ଼ାଉ କରାଯାଇ ସେ ଟ୍ରାକ୍ଟର ଉପରେ 30,000 ଟଙ୍କା ଜୋରିମାନା କରାଯାଉଛି, ଯାହାକୁ ନେଇକି ଠିକା ସଂସ୍ଥା ବର୍ତ୍ତମାନ ରାଜି ହେଉନି କିପରି ଭାବରେ ମାଟି ପକାଇବ, ସଂଯୋଗୀକରଣ କରିବ। ଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାହିଁକି ନା ଲୋକମାନେ ଡିପେଣ୍ଡ କରୁଛନ୍ତି, ଯେହେତୁ ଧାମରାକୁ ସଂଯୋଗୀକରଣ ହେବ, ଧାମରାରେ ଯେହେତୁ ବୃହତ ପ୍ରକଳ୍ପ ଚାଲିଛି, ଧାମରା ପୋର୍ଟ ବି ରହିଛି, କିନ୍ତୁ କେଉଁଠି ନା କେଉଁଠି ଲୋକମାନେ ଏହା ଉପରେ ନିର୍ଭର କରୁଥିବା ବେଳେ କିନ୍ତୁ ଏପର୍ଯ୍ୟନ୍ତ ସରିପାରୁନି, ଯାହାକି ଏହି ସେତୁକୁ ନେଇକି ବର୍ତ୍ତମାନ କଳ୍ପନା ଜଳ୍ପନା ରହିଛି, କେବେ ସରିବ ଜନସାଧାରଣ ତାକୁ ହିଁ ଅନେଇ ରହିଛନ୍ତି। କମଳାକାନ୍ତ ନିହାତି ଭାବରେ ଦୀପ୍ତି ରଞ୍ଜନ, ଆପଣ ଯେମିତି ସୂଚନା ଦେଉଥିଲେ ଯେ 8 ବର୍ଷ ବିତିଲା, ଏବେ ବି ଅପେକ୍ଷା ସରିନି ଲୋକମାନଙ୍କର, କେବଳ ଭଦ୍ରକ ଜିଲ୍ଲା ନୁହେଁ ଅନେକ ଜିଲ୍ଲା ମଧ୍ୟ ଏଥିରୁ ଉପକୃତ ହୋଇପାରିଥାନ୍ତେ। ବହୁତ ବହୁତ ଧନ୍ୟବାଦ, ଦୀପ୍ତି ରଞ୍ଜନ ରହିଥିଲେ ଆମ ଭଦ୍ରକ ପ୍ରତିନିଧି, ଅଧିକ ଆଲୋଚନା କରିଥିଲେ ଚିନ୍ମୟ। ଆଗକୁ ବି ଖବର ଜାରି ରହିବ, କିନ୍ତୁ ସମୟ ଛୋଟ ବ୍ରେକ୍ର। ବିଲକୁଲ କମଳାକାନ୍ତ, ବ୍ରେକ୍ ପରେ ସ୍ୱାଗତ। ଆମେ ପରବର୍ତ୍ତୀ ଖବର ଉପରେ ମଧ୍ୟ ନଜର ପକାଇବା, ଯେ ପରବର୍ତ୍ତୀ ଖବର ରହିଛି, ଆଉ କେତେ ମୂର୍ତ୍ତି ଚୋରି ହେଲେ ନିଦ ଭାଙ୍ଗିବ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର। ଯେହେତୁ ବର୍ତ୍ତମାନ ସବୁ ଅଞ୍ଚଳରୁ, ଖାସ କରି ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ ମୂର୍ତ୍ତି ଚୋରି ହେବା ନେଇ ଖବର ସାମ୍ନାକୁ ଆସୁଛି। ସ୍ଥାନୀୟ ଅଞ୍ଚଳରେ ତେଜୁଛି ଅସନ୍ତୋଷ, ମୂର୍ତ୍ତି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ପୁରୀ, ରାଜଧାନୀରେ ଫେଲ୍ ମାରିଛି କମିଶନରେଟ୍ ପୋଲିସ, ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ଓଡ଼ିଶା ମନ୍ଦିର ସେବାୟତ ସଂଘ, କର୍ଣ୍ଣାଟକ ସରକାରଙ୍କ ତତ୍ପରତା ପାଇଁ ବାଙ୍ଗାଲୋର ଜୈନ ମୂର୍ତ୍ତି ଚୋର ଭୁବନେଶ୍ୱରରୁ ଧରାପଡ଼ିଲା। ଏ ବାବଦରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ ଯୋଡ଼ି ହେଉଛନ୍ତି। ଆଲୋକ, ବାରମ୍ବାର ଇଏ ଚିତ୍ର ସାମ୍ନାକୁ ଆସୁଛି ଯେ ମନ୍ଦିରରୁ ଚୋରି ହେଉଛି ଏବଂ ମୂର୍ତ୍ତି ଗୁଡ଼ିକ ଚୋରି ହେଉଛି, ବାସ୍ତବିକ ଭାବରେ ଆଉ କେତେ ଦିନ ଏମିତି ଚାଲିବ, ଆଉ କେବେ ପୋଲିସ ଠୋସ୍ ପଦକ୍ଷେପ ନେବ? ଚିନ୍ମୟ, ଦେଖନ୍ତୁ, ପୋଲିସର ନିଷ୍କ୍ରିୟତା ପାଇଁ ଏବେ ମୂର୍ତ୍ତି ଚୋରମାନେ ଦିନକୁ ଦିନ ସକ୍ରିୟ ହେଉଛନ୍ତି। ଆପଣ ଜାଣିଛନ୍ତି, ପାଖାପାଖି 2-3 ମାସ ମଧ୍ୟରେ ପାଖାପାଖି 6-7ଟି ମନ୍ଦିରରୁ ବର୍ତ୍ତମାନ ଦେବାଦେବୀଙ୍କ ମୂର୍ତ୍ତି ଚୋରି କରାଯାଉଛି, ଏବଂ ଯେଉଁ ଚୋରମାନେ ରହୁଛନ୍ତି ବା ଯେଉଁ ଲୁଟେରାମାନେ ରହୁଛନ୍ତି ସେମାନେ ସିଧାସଳଖ ପୋଲିସକୁ ମଧ୍ୟ ଚ୍ୟାଲେଞ୍ଜ ଦେଉଛନ୍ତି, ଏବଂ ବିଳମ୍ବିତ ରାତିରେ ସେମାନେ ଚୋରି କରୁଛନ୍ତି କିମ୍ବା ବଡ଼ି ଭୋରୁ ଚୋରି କରୁଛନ୍ତି। ମନ୍ଦିରର ଗ୍ରିଲ୍ ତାଡ଼ିକି ମଧ୍ୟ ଦେବାଦେବୀଙ୍କ ମୂର୍ତ୍ତି, ଯାହାକି ଅଷ୍ଟଧାତୁରେ ନିର୍ମିତ, ତାହାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଚୋରି କରୁଛନ୍ତି। ଏବଂ ଯାହା ସହରରେ ଚର୍ଚ୍ଚା ଚାଲିଛି ଚିନ୍ମୟୀ, ଜିଲ୍ଲାରେ ଚର୍ଚ୍ଚା ଚାଲିଛି, ପାଖାପାଖି 2 ଉଦ୍ଦେଶ୍ୟ ଯୋଗୁଁ ଉଦ୍ଦେଶ୍ୟ ପାଇଁ ମୂର୍ତ୍ତି ଚୋରମାନେ ଦେବାଦେବୀଙ୍କ ମୂର୍ତ୍ତି ଚୋରି କରୁଛନ୍ତି। ଗୋଟିଏ ହେଉଛି, ଆପଣ ଜାଣିଛନ୍ତି, ଯେଉଁ ଅଷ୍ଟଧାତୁ ମୂର୍ତ୍ତି ଗୁଡ଼ିକ ଚୋରି କରାଯାଉଛି, ତାହାର ଆନ୍ତର୍ଜାତୀୟ ବଜାର ବା ଇଣ୍ଟରନ୍ୟାସନାଲ ମାର୍କେଟରେ ଚାହିଦା ଅଧିକ ରହୁଛି, ସେଥିପାଇଁ ଦୁର୍ବୃତ୍ତମାନେ ହୁଅନ୍ତୁ କିମ୍ବା ଚୋରମାନେ ହୁଅନ୍ତୁ, ଲୁଟେରାମାନେ ହୁଅନ୍ତୁ, ସେମାନେ ମୂର୍ତ୍ତି ଚୋରି କରୁଛନ୍ତି। ଅନ୍ୟ ଗୋଟେ ବଡ଼ କାରଣ ହେଉଛି, ଯେଉଁ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ଯେଉଁମାନଙ୍କର ଗୋଟେ ସଉକ ରହିଥାଏ ଅଷ୍ଟଧାତୁରେ ନିର୍ମିତ ମୂର୍ତ୍ତି ଗୁଡ଼ିକ ନିଜ ସୋ କେସ୍ରେ ରଖିବା ପାଇଁ, ସେ ନେଇ ମଧ୍ୟ ଚୋରମାନେ ଚୋରି କରି ଥାଇପାରନ୍ତି। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ପୋଲିସ ଚୋରମାନଙ୍କ ନିକଟରେ ପହଞ୍ଚି ପାରିନାହିଁ। କିଛିଦିନ ତଳେ ଗୋଟେ ଦମ୍ପତିକୁ ନିମାପଡ଼ାରୁ ଚିନ୍ମୟୀ ଗିରଫ କରାଯାଇଥିଲା, ପାଖାପାଖି ସେମାନଙ୍କଠାରୁ 10 ମୂର୍ତ୍ତି ଉଦ୍ଧାର କରାଯାଇଥିଲା, କିନ୍ତୁ ସେହି 10 ମୂର୍ତ୍ତି କୌଣସି 6 ମନ୍ଦିରରୁ ଯେଉଁ ଚୋରି ହୋଇଛି ପୁରୀ ଜିଲ୍ଲାର, ତାହାର ସେଇଥିରୁ କୌଣସି ମୂର୍ତ୍ତି ତାହା ନୁହଁ। କିନ୍ତୁ ଆମେ କହିପାରିବା କେଉଁଟା କେଉଁଠି ଗୋଟେ ବଡ଼ ର୍ୟାକେଟ୍ ଏଥିରେ ସମ୍ପୃକ୍ତ ରହିଛି। ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ନିଷ୍କ୍ରିୟତା ଅବଲମ୍ବନ କରିଛି, ଏବଂ ବଡ଼ କଥା ହେଉଛି, ମୂର୍ତ୍ତି ଚୋରି ଫଳରେ ଚିନ୍ମୟ ଆପଣ ଜାଣିଛନ୍ତି, ନୀତିକାନ୍ତି ଉପରେ ମଧ୍ୟ ଗଭୀର ପ୍ରଭାବ ପଡ଼ୁଛି। ଯେମିତିକି କଣାସ ବ୍ଲକ ହେଉ, ସତ୍ୟବାଦୀ ବ୍ଲକ ହେଉ, ପୁରୀ ସଦର ବ୍ଲକ ହେଉ, ଅନେକ ମନ୍ଦିରରୁ ଯେଉଁଭଳି ଭାବେ ମୂର୍ତ୍ତି ଚୋରି କରାଯାଉଛି, ମହାପ୍ରଭୁଙ୍କର ନୀତିକାନ୍ତି ବା ଦେବାଦେବୀଙ୍କର ନୀତିକାନ୍ତି ଉପରେ ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ୁଛି। ଏବଂ ଗାଁରେ ଯେଉଁ ଲୋକମାନେ ରହୁଛନ୍ତି, ବିଶେଷ କରି ସେମାନେ ଗ୍ରାମ ଦେବତାଙ୍କୁ ମାନିଥାନ୍ତି ବା ଯେଉଁ ମୂର୍ତ୍ତି ଗୁଡ଼ିକ ଚୋରି କରାଯାଉଛି ସେ ମନ୍ଦିରକୁ ସେମାନେ ଯିବାଆସିବା କରିଥାନ୍ତି, ତାଙ୍କ ଭାବାବେଗ ସହିତ ମନ୍ଦିର ଯୋଡ଼ି ହୋଇକି ରହିଛି। ଯେହେତୁ ମୂର୍ତ୍ତି ଗୁଡ଼ିକ ଲଗାତାର ଭାବେ ଚୋରି କରାଯାଉଛି, ସେଥିପାଇଁ ସେମାନଙ୍କ ମନରେ ପ୍ରବଳ ଦୁଃଖ ରହୁଛି। କିନ୍ତୁ ବଡ଼ କଥା ହେଉଛି, ପୁରୀ ସହରରେ କେବଳ ପାଟ୍ରୋଲିଂକୁ ଚିନ୍ମୟ କଡ଼ାକଡ଼ି କରାଯାଉଛି, କିନ୍ତୁ ଗ୍ରାମାଞ୍ଚଳମାନଙ୍କରେ ପାଟ୍ରୋଲିଂକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଉନାହିଁ, ଯାହା ଚୋରମାନଙ୍କୁ ଖୋରାକ ଯୋଗାଉଛି ଏବଂ ଦେବାଦେବୀଙ୍କ ମୂର୍ତ୍ତିକୁ ମଧ୍ୟ ସେମାନେ ଲୁଟ୍ କରୁଛନ୍ତି। ହୋଇଥିଲା ସେତେବେଳେ ପ୍ରଶାସନ ଅଧିକ ତତ୍ପର ହେବାର ଆବଶ୍ୟକତା ଥିଲା, କାରଣ ଏ ଘଟଣା ପରେ ଏଥିରେ ରୋକ ଲାଗୁନି, ବାରମ୍ବାର ଚୋରି ମଧ୍ୟ ହେଉଛି, ତ ଚୋରଙ୍କ ମନରେ ଭୟ ନାହିଁ ପୋଲିସ ପ୍ରଶାସନ ପ୍ରତି, ଏକଥା ତ ସ୍ପଷ୍ଟ ହୋଇଯାଉଛି।
ନିଶ୍ଚିତ କମଳକାନ୍ତ, ଚୋରଙ୍କ ମନରେ ଭୟ ନାହିଁ ବୋଲି ସେମାନେ ପୋଲିସକୁ ସିଧାସଳଖ ଚ୍ୟାଲେଞ୍ଜ ଦେଇକି ଚକମା ଦେଇକି ମୂର୍ତ୍ତି ଚୋରି କରୁଛନ୍ତି ଏବଂ ସିଧାସଳଖ ଫେରାର ହେଇଯାଉଛନ୍ତି। ଏବଂ ଯେଉଁ କଥା ଆପଣ କହିଲେ, ପୂର୍ବରୁ ମଧ୍ୟ ଯେହେତୁ ଗୋଟିଏ ଦୁଇଥର ଚୋରି ହୋଇଥିଲା ସେତେବେଳୁ ପୋଲିସ ସଜାଗ ହେବାର ଥିଲା, କିନ୍ତୁ କଡ଼ାକଡ଼ି ପେଟ୍ରୋଲିଂର ଅଭାବ ରହୁଛି ବୋଲି ଆମେ ସିଧାସଳଖ କହିପାରିବା, କାରଣ ସହରରେ ହିଁ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି, ଗ୍ରାମାଞ୍ଚଳମାନଙ୍କରେ ବିଶେଷ କରି ପେଟ୍ରୋଲିଂ କରାଯାଉନାହିଁ। କିନ୍ତୁ ପୋଲିସ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ଏହାକୁ ଗମ୍ଭୀରତାର ସହିତ ପୁରୀ ଏସ୍ପି ନେଇଛନ୍ତି, ଯେହେତୁ ଦେବାଦେବୀଙ୍କ ମୃତ୍ୟୁ ହେଉଛି ଭକ୍ତମାନଙ୍କର ଭାବାବେଗ ସହିତ ଜଡ଼ିତ, ସେଥିପାଇଁ ଏହାକୁ ସେ ଗୁରୁତ୍ୱର ସହିତ ନେଇଛନ୍ତି। କିନ୍ତୁ ଯେଉଁ ଦମ୍ପତିକୁ ଗିରଫ କରାଯାଇଥିଲା, ପାଖାପାଖି 10 ମୂର୍ତ୍ତି ସେମାନଙ୍କଠାରୁ ଉଦ୍ଧାର କରାଯାଇଥିଲା, ସେହି 10 ମୂର୍ତ୍ତି ମଧ୍ୟରୁ 6 ମନ୍ଦିରରୁ ଯେଉଁ ମୂର୍ତ୍ତି ଚୋରି ହୋଇଛି ତାହା କୌଣସି ସାମଞ୍ଜସ୍ୟ ଖାଉନାହିଁ, ଅର୍ଥାତ୍ ସେହି ମୂର୍ତ୍ତିଗୁଡ଼ିକ ଗଲା କୁଆଡ଼େ, ଏହା ଦ୍ୱାରା ବାସ୍ତବରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏଠାରେ ଗୋଟେ ବଡ଼ ରାକେଟ୍ କାମ କରୁଛି କି, ଏହାକୁ ନେଇ ଅନେକ ଅସମାହିତ ପ୍ରଶ୍ନ ବର୍ତ୍ତମାନ କମଳାକାନ୍ତ ସୃଷ୍ଟି ହୋଇଛି। କିନ୍ତୁ ଆମେ କହିପାରିବା ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛି ମୂର୍ତ୍ତି ଚୋରଙ୍କୁ ଧରିବାକୁ, ଏବଂ ଭକ୍ତଙ୍କ ଭାବାବେଗ ସହିତ ଯେଉଁମାନେ ଖେଳ କରୁଛନ୍ତି, ଯେଉଁମାନେ ଖେଳୁଛନ୍ତି ସେମାନଙ୍କୁ ଧରିବାକୁ ପୋଲିସ ପ୍ରଶାସନ ବିଫଳ ହୋଇଛି। କିନ୍ତୁ ପୋଲିସ ପ୍ରଶାସନ ତରଫରୁ ମଧ୍ୟ କୁହାଯାଇଛି ଯେଉଁ ଗ୍ରାମାଞ୍ଚଳରେ ଯେଉଁ ମନ୍ଦିର ଗୁଡ଼ିକ ଅଛି ସେଠାରେ ସିସିଟିଭି ଲଗାଇବାକୁ, ତ ଗ୍ରାମବାସୀମାନେ ମଧ୍ୟ ନିଦ ତ ଭାଙ୍ଗିବ, କାରଣ କେବଳ ଏ ଚୋରି କଥା ନୁହେଁ, ଭାବାବେଗର କଥା ବି, କେବଳ ପୁରୀବାସୀ ନୁହେଁ, ଓଡ଼ିଶାବାସୀ ଏବଂ ଯେଉଁଠି ବି ରହିଛନ୍ତି ମହାପ୍ରଭୁଙ୍କ କଥା କୁହନ୍ତୁ ବା ଅନ୍ୟ ଦେବାଦେବୀଙ୍କର ଯେଉଁମାନେ ଶ୍ରଦ୍ଧାଳୁ ହୋଇଛନ୍ତି ତାଙ୍କର ଭାବାବେଗ ସହିତ ମଧ୍ୟ ଏ ଖେଳ ନିହାତି ଭାବରେ ଖେଳାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ ରହିଥିଲେ, ଆମ ପୁରୀ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ। ଚିନ୍ମୟ, ପରବର୍ତ୍ତୀ ଖବର ଯାହା ରହିଛି, ଯେହେତୁ ଯୁଦ୍ଧ କଥା ରହିଛି ୟୁକ୍ରେନ୍ ଏବଂ ରଷିଆ ଭିତରେ ଯେଉଁ ଯୁଦ୍ଧ ଚାଲିଛି ତାକୁ ନେଇକି ଭାରତ ଉପରେ ବି ପ୍ରଭାବ ପଡ଼ୁଛି, ତ ଗତକାଲି ଯଦି ଦେଖିବା ପ୍ରଧାନମନ୍ତ୍ରୀ ୟୁକ୍ରେନ୍ ପ୍ରସଙ୍ଗରେ ସମୀକ୍ଷା କରିଛନ୍ତି ଏବଂ ଭାରତ କିଭଳି ଭାବରେ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିବ ଏବଂ ଅତ୍ୟାଧୁନିକ ପ୍ରଯୁକ୍ତି ବ୍ୟବହାରକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ସେ ସମ୍ପର୍କିତ ଖବର ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଛି। ଅଧିକ ଆଲୋଚନା କରିବା ଆମ ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ମଧ୍ୟ ଯୋଡ଼ି ସାରିଛନ୍ତି। ଗଗନ, ଯଦି ଦେଖିବା ୟୁକ୍ରେନ୍ ରଷିଆ ଭିତରେ ଯୁଦ୍ଧ ଭାରତ ଉପରେ ବି ପ୍ରଭାବ ପଡ଼ୁଛି ଏବଂ ଖାସ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ସମସ୍ତଙ୍କ ନଜର ବି ରହିଛି, ଏଭଳି ସ୍ଥିତିରେ ଭାରତକୁ ନେଇକି ଗତକାଲି ପ୍ରଧାନମନ୍ତ୍ରୀ ସମୀକ୍ଷା କରିଛନ୍ତି। ଦେଖନ୍ତୁ କମଳାକାନ୍ତ, ଦେଖିବେ ବର୍ତ୍ତମାନ ପୁରା ବିଶ୍ୱର ଅର୍ଥନୀତି ଉପରେ ଏହାର ପ୍ରଭାବ ପଡୁଛି, ତେଣୁ ଭାରତ ସରକାର ବର୍ତ୍ତମାନ ଚାହୁଁନାହାନ୍ତି ଯୋଉ ପ୍ରତିରକ୍ଷା କ୍ଷେତ୍ରରେ ଆମେ ଦେଖିବେ ଅନେକ ଦେଶ ଉପରେ ଡିପେଣ୍ଡେଣ୍ଟ ହେଇପାରୁଛୁ, ଖାସ କରି ରଷିଆ ଉପରେ ଆମର ଦେଖିବେ ଅନେକ ଗୁଡ଼ିଏ ଯୋଉ ପ୍ରତିରକ୍ଷା ଆଇଟମ ମିସାଇଲ ଠାରୁ ଆରମ୍ଭ କରିକି ଛୋଟ ଛୋଟ ଉପକରଣ ପର୍ଯ୍ୟନ୍ତ ଆମେ ୟୁକ୍ରେନ୍ ଏବଂ ରଷିଆ ଉପରେ ଡିପେଣ୍ଡେଣ୍ଟ ଥିଲୁ, ତେଣୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେଉଁଭଳି ଢଙ୍ଗରେ ଆମେ ଦେଖିବେ ଯୋଉ ଗୋଟେ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ସାରା ଭାରତ ବର୍ଷରେ କୋଭିଡ କ୍ଷେତ୍ରରେ ଦେଖିବେ କୋଭିଡ କ୍ଷେତ୍ରରେ ଆମେ ଆତ୍ମନିର୍ଭରଶୀଳ ହେଇପାରିଲୁ ମାତ୍ର 6-7 ଭିତରେ, ସେ ମାସ୍କ ହଉ, ସାନିଟାଇଜର ହଉ, ଭ୍ୟାକ୍ସିନ ହଉ, ଆମେ ବିଦେଶକୁ ମଧ୍ୟ ଯଦି କହିବେ ତାକୁ ଏକ୍ସପୋର୍ଟ କରିବାରେ ମଧ୍ୟ ସକ୍ଷମ ହେଇପାରିଲୁ, ତେଣୁ ଏଠି ଡିଜିଟାଲ କ୍ଷେତ୍ରରେ ମଧ୍ୟ ଭାରତ ବେଶ ଭଲ କାର୍ଯ୍ୟ କରୁଛି, ଯେଉଁ କଥା ଗତକାଲି ମଧ୍ୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯୋଉ ବମ୍ବେ IIT ସିଆନକୁ ଉଦ୍ବୋଧନ ଦେଇ ସେ ମଧ୍ୟ କହିଛନ୍ତି ଯେ 28% ବର୍ତ୍ତମାନ ଇନଭେଷ୍ଟ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଗୋଟେ କମ୍ପିଟିସନ ସୃଷ୍ଟି କରିଛି, ତା ହଉଛି ଡିଜିଟାଲ କରେନ୍ସି ଉପରେ ଏବଂ ଡିଜିଟାଲ ମାର୍କେଟିଂ ଉପରେ, ତେଣୁ ଏଠି ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ରହୁଛି କମଳାକାନ୍ତ, ଦୁଇଟି ଯାକ ବିଷୟବସ୍ତୁକୁ ଆପଣ ଦେଖିବେ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ, କାହିଁକି ନା ଆମେ ଅନେକ ଗୁଡ଼ିଏ ଆଇଟମ ବିଦେଶରୁ ଇମ୍ପୋର୍ଟ କରୁଛୁ, ତେଣୁ ଯେତେବେଳେ ଆମେ ଇମ୍ପୋର୍ଟ କରୁଛୁ ତେଣୁ ଡିଜିଟାଲ ସେଠି ଆମର କରେନ୍ସି ଦେବାକୁ ପଡୁଛି ଅନ୍ୟ ଦେଶକୁ, ତେଣୁ ଭାରତରେ ଯଦି ତାର ଉତ୍ପାଦନ ହେଇପାରିବ, ନିକଟରେ ଦେଖିବେ ଅନେକ ଗୁଡ଼ିଏ ଆପ୍କୁ ଆମେ ବ୍ୟାନ୍ କଲୁ, ତେଣୁ ତାର ସବଷ୍ଟିଚ୍ୟୁଟ୍ ଆପ୍ ମଧ୍ୟ ଭାରତରେ ବର୍ତ୍ତମାନ ଭାରତର ଯୋଉ ପିଲାମାନେ ରହିଛନ୍ତି ଯୋଉମାନେ IT ସେକ୍ଟରରେ କାମ କରୁଛନ୍ତି, ଯୋଉମାନେ ଆପ୍ ସେକ୍ଟରରେ କାମ କରୁଛନ୍ତି ସେମାନେ ତାର ସବଷ୍ଟିଚ୍ୟୁଟ୍ ଆପ୍ ମଧ୍ୟ ଯୋଗାଇ ଦେଲେ ବହୁତ କମ ସମୟ ମଧ୍ୟରେ, ତେଣୁ ନିଶ୍ଚିତ ଭାବେ ଇଏ ଗୋଟେ ଆହ୍ୱାନ ଭାରତର ପାଇଁ ବର୍ତ୍ତମାନ ସୃଷ୍ଟି ହେଇଛି, ତେଣୁ ଇଏ ଗୋଟେ ସୁଯୋଗ ମଧ୍ୟ ଗୋଟେ ଆହ୍ୱାନ ଗୋଟେ ସୁଯୋଗରେ ପରିଣତ ହେଇଛି, ତେଣୁ ବର୍ତ୍ତମାନ ଦେଖିବେ ବିଶ୍ୱରେ ଯୋଉ ଇମ୍ପାକ୍ଟ ପଡିବ ଖାସ କରି ଦୁଇଟି ଜିନିଷ ଉପରେ, ଯୋଉ ତୈଳ ଗ୍ୟାସକୁ ନେଇକି ଯୋଉ ଇମ୍ପାକ୍ଟ ପଡିବ ସାରା ବିଶ୍ୱରେ, ବର୍ତ୍ତମାନ ଦେଖିବେ ସବୁ ରାଷ୍ଟ୍ରରେ ଖାସ କରି ଏସିଆ ଏବଂ ୟୁରୋପ ଇଏ ଦୁଇଟା ମହାଦେଶ ଉପରେ ଏହାର ବେଶୀ ଇମ୍ପାକ୍ଟ ପଡିବ ରଷିଆ ଉପରେ ଯୋଉଭଳି ଭାବେ ବ୍ୟାନ୍ ଲାଗିଛି ଏବଂ ଆମେରିକା। ଆଉ ଗୋଟେ ଖବର ବି ଯାହା ରହିଛି, 62 ଲକ୍ଷ କୋଟି ଛୁଇଁବ ଡିଜିଟାଲ ଅର୍ଥନୀତି, ଯେମିତି ପ୍ରଧାନମନ୍ତ୍ରୀ ଆତ୍ମନିର୍ଭରଶୀଳ ଭାରତ କଥା କହୁଥିଲେ, ତ ତାର ଏଇଟା ବି ଗୋଟେ ପାର୍ଟ, ଯେତେବେଳେ ଡିଜିଟାଲ ଅର୍ଥନୀତି ମଧ୍ୟ ଭାରତରେ ଆଗକୁ ବଢ଼ିବ ସେ ସମ୍ପର୍କିତ ଖବର ବି ନିହାତି ଭାବରେ ଭାରତୀୟଙ୍କୁ ସହିତ ନିବେଶକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ବି ନିହାତି ଗୋଟେ ଆଶ୍ୱସ୍ତି ଦେବ ଏବଂ ଗୋଟେ ଆଶା ଦେବ। ଦେଖନ୍ତୁ ନିଶ୍ଚିତ ଭାବେ ଆମର ଲଗାତାର ଭାବେ ଦେଖିବେ ଯୋଉ ବଜେଟକୁ ଯଦି ଆପଣ ଦେଖନ୍ତି, ଏଇ ବର୍ଷ ବଜେଟକୁ ଯଦି ଆପଣ ଦେଖିବେ କୋଉଠି ନା କୋଉଠି ଡିଜିଟାଲ ଇନଭେଷ୍ଟମେଣ୍ଟକୁ ସରକାର ମଧ୍ୟ ପ୍ରାୟୋରିଟି ଦେଇଛନ୍ତି,
ଏବଂ ଗୋଟିଏ ପରେ ଗୋଟିଏ ଟ୍ରାଞ୍ଜାକ୍ସନ ଯଦି ଦେଖିବେ ଭାରତରେ ଯେତେବେଳେ ୟୁପିଆଇ ଆସିଲା ତାକୁ ଲୋକମାନେ ଅତି ସହଜରେ ଗ୍ରହଣ କରିଥିଲେ ଏବଂ ବର୍ତ୍ତମାନ ଦେଖିବେ ପାଖାପାଖି 60-70% ଟ୍ରାଞ୍ଜାକ୍ସନ ଅନଲାଇନ୍ ପ୍ଲାଟଫର୍ମରେ ହେଉଛି। ଯେଉଁ କଥା ଗତକାଲି ମଧ୍ୟ ନିର୍ମଳ ଚେତନ କହିଲେ ଯେ 16% ଇନଭେଷ୍ଟମେଣ୍ଟ ବର୍ତ୍ତମାନ ଟ୍ରାଞ୍ଜାକ୍ସନ କ୍ଷେତ୍ରରେ ହେଉଛି, 50% ଅଧିକ ବର୍ତ୍ତମାନ ଯେଉଁ ଆମର ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ବା ମଡର୍ଣ୍ଣ ଟେକ୍ନୋଲୋଜି ଉପରେ ଇନଭେଷ୍ଟ ହେଉଛି। ତେଣୁ ସମସ୍ତେ ବର୍ତ୍ତମାନ ଇନଭେଷ୍ଟ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ଇଏ ଗୋଟେ ସୁଯୋଗ, ଅନଲାଇନ୍ ପ୍ଲାଟଫର୍ମ ଇଣ୍ଟରନେଟ୍ ପ୍ଲାଟଫର୍ମ ଇଏ ଗୋଟେ ବର୍ତ୍ତମାନ ସୁଯୋଗ। ତେଣୁ ନିଶ୍ଚିତ ଭାବେ ଯେଉଁ କଥା ଅର୍ଥମନ୍ତ୍ରୀ କହିଛନ୍ତି ବାରମ୍ବାର ମଧ୍ୟ ଅନେକ ୱେବିନାରରେ ମଧ୍ୟ ସେ କଥାକୁ ସରକାର ଫୋକସ୍ ଦେଉଛନ୍ତି। ନୋ ଡାଉଟ୍ କମଳାକାନ୍ତ ଇଏ ଆଗାମୀ ଦିନରେ ଯୋଉ ଭାରତ ସହିତ ଅନେକ ରାଷ୍ଟ୍ରପତି ଗୁଡ଼େ ଯୋଉ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି, ନୋ ଡାଉଟ୍ ଅନଲାଇନ୍ ପ୍ଲାଟଫର୍ମ ବା ଇଣ୍ଟରନେଟ୍ ପ୍ଲାଟଫର୍ମ ସମସ୍ତଙ୍କୁ ଗୋଟେ ସୁଯୋଗ ଦେବ ଏବଂ ଖାସ କରି ବର୍ତ୍ତମାନ ବିଶ୍ୱ ଯୋଉ ଦୁଇଟି ମାଡ଼, ଖାସ କରି ପ୍ରଥମେ କୋଭିଡ ମାଡ଼, ତାପରେ ଦେଖିବେ ଯୋଉ ବର୍ତ୍ତମାନ ୱାର୍ ଚାଲିଛି ଖାସ କରି ରଷିଆ ୟୁକ୍ରେନ୍, ତେଣୁ ଏ ଦୁଇଟି କଥା ଭିତରେ କୋଉଠି ନା କୋଉଠି ଡିଜିଟାଲ ଅର୍ଥନୀତିର ଭୂମିକା ବଢେଇ ଦେଇଛି ଏବଂ ଆଗାମୀ ଦିନରେ ଯୋଉ ଚ୍ୟାଲେଞ୍ଜେସ୍ ସୃଷ୍ଟି ହେଉଛି, ତେଣୁ ଇଏ ଗୋଟେ ଶିକ୍ଷା ମଧ୍ୟ ଦେଇଛି ଯେ ଆଗାମୀ ଦିନରେ ଯଦି କୌଣସି ଅସୁବିଧା ବା କୌଣସି ଗୋଟେ ବ୍ୟାରିକେଡ୍ ତିଆରି ହେଉଛି, ତେଣୁ ଅନଲାଇନ୍ ଗୋଟିଏ ପ୍ଲାଟଫର୍ମ ବା ଇଣ୍ଟରନେଟ୍ ଗୋଟେ ପ୍ଲାଟଫର୍ମ ଯୋଉଟାକି ଲୋକମାନଙ୍କର ବିଜନେସ୍ କୁ ନିହାତି ଅନଲାଇନ୍ ଏକ ବା ଡିଜିଟାଲ ମାଧ୍ୟମ ହିଁ ବର୍ତ୍ତମାନ ସବୁଠୁ ବଡ ମାଧ୍ୟମ ହୋଇଛି, କେବଳ ଭାରତ ନୁହେଁ ପୁରା ବିଶ୍ୱରେ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀରୁ ଆମ ପ୍ରତିନିଧି ଗଗନ ବିଶ୍ୱାଳ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଥିଲା ଏବଂ ଡିଜିଟାଲ କରେନ୍ସି ଏବଂ ଡିଜିଟାଲ ଅର୍ଥନୀତିକୁ ନେଇକି କିଭଳି ଭାବରେ ଅର୍ଥମନ୍ତ୍ରୀଙ୍କର ବୟାନ ବା ରଣନୀତି ଥିଲା। ବିଲକୁଲ କମଳାକାନ୍ତ, ଏହା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଧାନ ବିକିବାରୁ ବଞ୍ଚିତ ହେବେ ଶହ ଶହ ଚାଷୀ। ଚାଷୀ ମହଲରେ ବଢ଼ୁଛି ଅସନ୍ତୋଷ, ମଣ୍ଡିରେ ଚାଷୀଙ୍କ ମୂଳରେ ଉପଯୁକ୍ତ ପ୍ରାପ୍ୟ, ବ୍ୟବସାୟୀ ଏବଂ ଅସାଧୁ ଅଧିକାରୀ ମାଲେମାଲ ହେଉଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଚାଷୀ। ବାସ୍ତବିକ ଭାବରେ ଚାଷୀମାନଙ୍କର ସମସ୍ୟା ରାଜ୍ୟରେ ପ୍ରତ୍ୟେକ ଋତୁ କଥା କୁହନ୍ତୁ, ପ୍ରତ୍ୟେକ ମାସ କଥା କୁହନ୍ତୁ, ସବୁ ସମୟରେ ହିଁ ସାମ୍ନାକୁ ଆସେ। ଅନେକ ସମୟରେ ଚାଷୀ ରାଜରାସ୍ତାରେ ବସନ୍ତି କିନ୍ତୁ ଚାଷୀଙ୍କର ସମସ୍ୟା ଦୂର ହେଉନାହିଁ, ଖାସ କରି ମଣ୍ଡି ସମସ୍ୟା ଅଧିକାଂଶରେ ଚାଷୀଙ୍କ ପାଖରେ ଲାଗି ରହିଛି। କେତେବେଳେ ଟୋକନ ସମସ୍ୟା, କେତେବେଳେ ମଣ୍ଡିରେ ଉପଯୁକ୍ତ ପରିମାଣର ଯେଉଁ ଚାଷୀମାନେ ଧାନକୁ କେମିତି ସେଠାରେ ରଖିବେ ସେ ନେଇ କୌଣସି ସୁବିଧା ନଥାଏ, କେତେବେଳେ କଟନି ଛଟନି, ଆଉ କେତେବେଳେ ଯେଉଁମାନେ ରହିଛନ୍ତି ଅଧିକାରୀ ବା ଅସାଧୁ ଅଧିକାରୀ ରହିଛନ୍ତି, ବ୍ୟବସାୟୀ ରହିଛନ୍ତି, ମିଲର ରହିଛନ୍ତି, ସେମାନେ ମଧ୍ୟ ଚାଷୀଙ୍କୁ କେଉଁଠି ନା କେଉଁଠି ଶୋଷଣ କରୁଛନ୍ତି ବା ଚାଷୀ ସେମାନଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି। କମଳାକାନ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚାଷୀ ଆଜି ପର୍ଯ୍ୟନ୍ତ ତା'ର ସର୍ବନିମ୍ନ ଯେଉଁ ମୂଲ୍ୟ ରହିଛି ସେ ମୂଲ୍ୟକୁ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇପାରିନାହିଁ, ଯେଉଁଥିପାଇଁ କି କେତେବେଳେ ବସ୍ତା ପାଇଁ ହେଉ, କେତେବେଳେ କଟନି ଛଟନି, ଏମିତି ସବୁ ସମୟରେ ଚାଷୀଟିଏ ହନ୍ତସନ୍ତ ହୁଏ। ସେ ଧାନ ଉପାର୍ଜନ ବା ଅମଳ କରେ, ଅନେକ ପ୍ରକାର ବାଧା ବିଘ୍ନ ସହି ଆମେ ଜାଣିଛେ ଚାଷ କରିବା ଦିନଠାରୁ କେମିତି ଅଭାବୀ ବର୍ଷାର ସମ୍ମୁଖୀନ କରେ, କେତେବେଳେ ଅଦିନିଆ ବର୍ଷାର ସାମ୍ନା କରିବା ପାଇଁ ପଡ଼େ, କେତେବେଳେ ସାରର ଅଭାବୀ ସାରର ବିକ୍ରି ଏବଂ ବିହନରେ ମଧ୍ୟ ଘୋଟାଲା, ଇଏ ସବୁ ଚିତ୍ର ସାମ୍ନାକୁ ଆସେ। ତା ସତ୍ତ୍ୱେ ମଧ୍ୟ ଚାଷୀଟିଏ ଯେତେବେଳେ ଧାନ ଅମଳ କରୁଛି ଆଉ ଅମଳ କରିସାରିବା ପରେ ଉପଯୁକ୍ତ ମୂଲ୍ୟରେ ନା ବିକ୍ରି କରିପାରୁଛି ନା ସଠିକ୍ ଭାବରେ ମଧ୍ୟ ମଣ୍ଡିରେ ପହଞ୍ଚାଇ ପାରୁଛି, ଏଥିପାଇଁ ମଧ୍ୟ ଚାଷୀ ବାରମ୍ବାର ଅସନ୍ତୋଷ ପ୍ରକାଶ କରିବା ସହିତ ପ୍ରକାଶ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ଗୋଟେ ସ୍ଥାୟୀ ପ୍ରତିକାର କରାଯାଉନାହିଁ, ପଦକ୍ଷେପ ନିଆଯାଉନାହିଁ। କମଳାକାନ୍ତ, ନିହାତି ଚିନ୍ମୟ, ମହାକାଳପଡ଼ାର ଚିତ୍ର ଆମେ ଦେଖାଉଛେ, ଯାଜପୁରରେ ଦେଖାଉଛେ, ପ୍ରତିଦିନ ଏଭଳି ଜିଲ୍ଲା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏଭଳି ଖବର ଆସୁଛି, କିନ୍ତୁ ଦୁଃଖର କଥା ଚାଷୀଙ୍କ କଥା ରାଜ୍ୟ ସରକାର ଶୁଣୁନାହାନ୍ତି, ସେଇଥିପାଇଁ ବାରମ୍ବାର ପ୍ରତିଦିନ ବିଭିନ୍ନ ଖବରକାଗଜରେ ମଣ୍ଡି ସମସ୍ୟା କଥା କୁହନ୍ତୁ, ଚାଷୀଙ୍କ ସମସ୍ୟାକୁ ନେଇକି ଖବର ପ୍ରକାଶ ପାଉଛି। ବିଲକୁଲ, ତେବେ କମଳାକାନ୍ତ, ଇଏ ଯେଉଁ ଖବରଟି ଆସିଛି ମହାକାଳପଡ଼ାରୁ, ଏଥିରେ ମଧ୍ୟ ଯେଉଁ କଥା ଉଲ୍ଲେଖ କରାଯାଇଛି ଯେ ମହାକାଳପଡ଼ା ସମିତି ଅଧୀନରେ ଯେଉଁ ଘଟଣା ଦେଖିବାକୁ ମିଳୁଛି, ଗୋଖାକୋଟି ଗାଁର ଜୈନିକ ଚାଷୀ ବରକନ୍ଦ ପ୍ୟାକ୍ସକୁ ଯାଇ ଧାନ ବିକ୍ରି କରି ନପାରି ଶେଷରେ ହଇରାଣ ହୋଇ 1200-1300 ଟଙ୍କାରେ ବାହାରେ ଧାନ ବିକ୍ରି କରିଦେଉଛନ୍ତି। ମାନେ ଏଇଠୁ ଅନୁମାନ କରନ୍ତୁ ମଣ୍ଡିର ବ୍ୟବସ୍ଥା ହେଇଛି ସତ, କିନ୍ତୁ ଚାଷୀମାନେ କେଉଁଠି ନା କେଉଁଠି ମଣ୍ଡିରେ ସେ ଉପଯୁକ୍ତ ସୁବିଧା ନ ମିଳିବାରୁ ସେମାନେ ବାହାରେ ବିକ୍ରି କରୁଛନ୍ତି, ଯେଉଁଥିରେ ଯାହାଫଳରେ ମଧ୍ୟ ସେମାନେ ସଠିକ୍ ଭାବରେ ମୂଲ୍ୟ ମଧ୍ୟ ପାଇପାରୁନାହାନ୍ତି। ତେବେ କମଳାକାନ୍ତ, ଲଗାତାର ଭାବରେ ଆମେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଥିଲା, ଖବର ରହିଥିଲା, ତା ଉପରେ ଆଲୋଚନା କଲେ। ଆଗକୁ ମଧ୍ୟ ଆମର ସେକେଣ୍ଡ ସେଗମେଣ୍ଟ ଅଛି, ତା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ହେଡ୍ଲାଇନ୍ସ ରହିଛି, କିନ୍ତୁ ବର୍ତ୍ତମାନ ଏହି ବ୍ରେକ୍ ପରେ। ଏଥିରେ ଥିଲା ହେଡ଼ଲାଇନ୍ ଏବଂ ପ୍ରତିଦିନ ଭଳି ଆଜି ଆମର ଯେଉଁ ଦ୍ୱିତୀୟ ସେଗମେଣ୍ଟ ରହିଛି,
जे खास अतिथि आम सहित जोड़ सारी आज जी अतिथि रही से आलबम दुनिया कथा कहतु सीरीयल जगत कथा कहतु से चिन्हा हो सारी निजर अल्प समय भितर निजर फिल्म निजर बढ़िया क्यारेक्टर से आउ कई नुहंती आम सहित आज अतिथि अच्छा अभिनेता ज्योतिरंजन त्रिपाठी तेज ज्योतिरंजन आपको अर्गस न्यूज को स्वागत जनइबु सत्य सकाल को स्वागत जनइबु प्रथम तो जानवाई चाहिए आज केमती लगुच बहुत भल एक्सपीरियंस थैंक यू आपको डाकि प्रथम ओडिशार समस्त दर्शक बंधु को मोर नमस्कार अर्गस समस्त दर्शक को मोर नमस्कार बिल्कुल तेज ज्योति जानवाई जानी आपंट जे जर्नालीजम स्टूडेंट कि जर्नालीजम क्यारिये जर्नालीजम को निजर प्रफेसन न करी आक्टिंग दुनिया को कहीं सिलेक्ट कले देखो जर्नालीजम तो हूँ गोटे बहुत टॉप जॉब किंतु आक्टिंग रे कंटिन्यू चली किंतु जर्नालीजम रे जेतु टॉप जॉब आपण भी जानी किंतु गोटे रेस्पोंसिबिलिटी कथा से जेहेतु सीरियल करथला बापा एक्सपायर करिगले से फैमिली की सहित एटा को कंटिन्यू करिबाटा टिके डिफिकल्ट हला सो से मु ए लाइन टा कंटिन्यू करि पारुनी नहुते मु रेगुलर ऑफिस जाय काम करि पारुनी किंतु ऑफिस सहित जड़ित अछि एबे प्रणय जेठी सारंग सहित जड़ित अछि आ हम टीवी रे काम करछि अच्छा आपण को लगुच जे जेहेतु आपण किसी मात्रा रे एबे भी जर्नालीजम क्यारिये अच्छा प्रोफेशन रे अच्छा हुए तो पूरा फुली टाइम दौना हाफ टाइम दौरान सीरीयल को टिके अधिक फोकस करुँ या भितर कौन लगुच अधिक सैटिस्फेक्शन किए दौर एक्चुअली मोर सब गोटे इच्छा थी मीडिया लाइन में काम करवा आ मीडिया सहित जड़ित रहा एबे भी जड़ित अच्छी किंतु पर्टिकुलरली देखा गले मत बहुत सुटिंग प्रोफेशन मत बहुत सैटिस्फेक्शन लगुच से मुझे लाइन में जड़ित अच्छी आ सब दिन जड़ित रही बिल्कुल खूब सुंदर कथा तो जिन में जाने में चाहिबा जे प्रकृत रे आपण एल्बम कथा कोंतु सिनेमा कथा कोंतु केउ चरित्र टी आपण को परिचय देला बोली आपण भावंती जे कण एते गुडे अभिनेता निहाती कर छथि किंतु केउ चरित्र टी आपण को माइलेज देला बा लोक आपण को चिन्हले रे ना ये होछन ज्योतिरंजन त्रिपाठी आई एम ए लाइन रे एंट्री होछि 2015 रु प्रथम एल्बम करूथिलि एल्बम परे 2016 रे सांबादिकता पढूथिलि सेतले मते गुडे फोन कॉल आसिला अमित रे सांबादिकता पढूथिलि 2016-17 भितर जितेबाला फोन टी कल टी आसला जे सीरीयल करवाई सार्थक सिंदूर बिंदु सीरीयल तरह गोटे कमल क्यारेक्टर गोटे सीआईडी ऑफिसर क्यारेक्टर थी जोटा कि कंटिन्यू 2-3 वर्ष चलला लोक मैंने समस्ते घरे घरे कमल रूपे परिचय देले से ही क्यारिअर आई क्यारेक्टर मत घरे घरे परिचित देपाई बहुत ब्लेस आउ जगन्नाथ को धन्यवाद देवी गुरुजन को आशीर्वाद सकाशे सुजोग पाऊँ आ दीर्घ 5-6 वर्ष लाइन सहित जड़ित अच्छी आम कर अच्छा ज्योति आपण जेमती कहउतिले जे आपण को हटात फोन आसिला एवं आपण अभिनय दुनिया रे पाद देले खास करी पूर्वरु केबे एने के ट्राई करिछंती ना कोडी ऑडिशन देइछंती ना समिति कहा अगर केबे प्रकाश करिछंती आपण इच्छा अछंती बोले ना सडन आई सडन नुए ता पूर्वरु मु जाई स्टुडियो रे फोटो देइथिली मते हटात किने ओटा एल्बम करिया पई फोन आसिला सेठी निर्देशक निशिकरण सहित परिचित होइथिला तापरे मु केतरो निर्देशक को जाई देखा करथिली आ ऑडिशन मध्ये देइथिली सेतेबेले बधु सीरियल लउथिला संतोष विश्वाल सर जी से मते ऑडिशन नैथिले किंतु गोटे जिंसटा होउची जोटा मोर इंटरेस्ट सेटा मु सिखिया पई जाउथिली देखी कि सिखिची सब शूटिंग सेट को जाए एवं सेतेबेले अभिनय विषय रे किछि जानि नथिली कैमरा कोन जान नथिली तेनु सेतेबेले मते सिखिबार इंटरेस्टटा आ तांग सहित मिसिबार इच्छा ही मते आगु को नैछि आउ काम करूछि ओके ज्योति गोटे डायलॉग सुनिबा तापर बाकी कथा हबा निश्चिंत भावरे भगवान बाबू एई नियंतु आपनक झियो को आपनक झियो आगुर जेमति थिला एबे भी सेमति अछि ना मु ता मथारे सिंदूर दैछि ना मु ता हाथरे चूड़ी पिंधैछि आपनक झियो आगुर जेमति थिला एबे भी सेमति अछि आपन डेरी रे हेले भी जणे अविवेक से कथा मते बुझि पारचंति ओडे डायलॉग थिला सरपंच बाबू रो अच्छा भल लगिला जे एक्चुअली रियल आउ रियल ये दिटा पूरा डिफरेंट जदि केबे रियल लाइफ रे आपन को माने आपन टिके अलगा मूड रे अछंती आउ क्षमा करबे जे रियल लाइफ रे किछ अलगा मूड रे अछंती रियल लाइफ रे हटात किछ चेंजेस करबा को पय पडुछ आपन को कैरेक्टर को नै सेटा सडन केमेति चेंजेस आसे एक्चुअली एटा होची ओटे भावनार कथा जेतेबेले शूटिंग सेट माहौल गोटे थाए हटात किनी तो रोमांटिक डायलॉग की गोटे एक्सप्रेशन आसेनी से माहौलटा एमती क्रिएट हुए जे आम शॉर्ट पूर्व आम जानवा जो गोटे रोमांटिक सीन अच्छी केमती एक्सप्रेशन दबा केमती ये करवा गोटे इमोशनल सीन अच्छी तेणु सीन रो इनवॉल्वमेंट
କେମିତି ରହୁଛି, ନିଶ୍ଚିନ୍ତ ଭାବରେ ତା ସହିତ ଏନଭଲ୍ଭମେଣ୍ଟ ରହିଲେ ଆଉ ଆଟମୋସ୍ଫିୟର ସରାଉଣ୍ଡିଙ୍ଗ ଆଉ ସଟ୍ କ'ଣ କହୁଛି, ଡିରେକ୍ଟର କେଉଁ ଏକ୍ସପେକ୍ଟେସନ୍ ଚାହୁଁଛନ୍ତି ସେଇ ହିସାବରେ କାମ କଲେ ନିଶ୍ଚିନ୍ତ ଭାବରେ ଏକ୍ସପ୍ରେସନ୍ ଆସିବ। କିନ୍ତୁ ହଠାତ୍ କିନି ସବୁବେଳେ ବାହାରେ ଯେଉଁଠି ହଠାତ୍ କିନି ଆମେ ଆକ୍ଟିଂ କରିବା କି କ'ଣ କରିବା ଏକ୍ସପ୍ରେସନ୍ ଆସିବନି, ସେଇଟା ଗୋଟେ ମାହୋଲ ଦରକାର ଆଉ ଆଟମୋସ୍ଫିୟର ଦରକାର। ଯେମିତି ଷ୍ଟୁଡ଼ିଓରେ ବର୍ତ୍ତମାନ ଯେମିତି ଗୋଟେ ଡାଇଲଗ୍ କହିବା ସଡନ୍ ଟିକେ ଆସିବନି, କିନ୍ତୁ ଆପଣ ଯଦି ଆପଣଙ୍କର ଯିଏ ରହିଥିବ ସୁଟିଂ ସେଟ୍ କଥା କୁହନ୍ତୁ କିମ୍ବା ଯିଏ କୋ ଆକ୍ଟର ଥିବ ତାର ଯେତେବେଳେ ଡାଇଲଗ୍ ଆସୁଥିବ ଏପଟେ ଅପୋଜିଟ୍ରୁ ମଧ୍ୟ ଡାଇଲଗ୍ ସେଇ ହିସାବରେ ବାଉନ୍ସ ହବ। ସିରିଏଲ୍ରେ କ'ଣ ହୁଏ ନା ସାଙ୍ଗେ ସାଙ୍ଗେ ଆମେ ଡାଇଲଗ୍ ପାଉ କହିଦେଉ ତାପରେ ଭୁଲି ଯାଉ, ତେଣୁ ସେଇଟା କଣ୍ଟିନ୍ୟୁ ସିରିଏଲ୍ ସାଙ୍ଗେ ସାଙ୍ଗେ ମନେ ରଖନ୍ତି ଆଉ ଡାଇଲଗ୍କୁ ଭୁଲି ଯାଆନ୍ତି, ତେଣୁ ସବୁବେଳେ ତ ଡାଇଲଗ୍ ମନେ ରୁହେନି କିନ୍ତୁ ନିଶ୍ଚିନ୍ତ ଭାବରେ ଡାଇଲଗ୍ କାହିଁ ମନେ ରହିବନି, ରହିବ କ୍ୟାରେକ୍ଟର ଭିତରେ ପଶିଲେ ଡାଇଲଗ୍। ଯଦି ଆପଣ ଯେମିତି କହୁଥିଲେ ଯେ ଆପଣଙ୍କର ଇଚ୍ଛା ଥିଲା ମିଡିଆ ଲାଇନ୍କୁ ଆସିବା କିନ୍ତୁ କିଛି ଜାଣିନଥିଲେ କ୍ୟାମେରା କ'ଣ ଏସବୁ କିଛି ଜାଣିନଥିଲେ, କିନ୍ତୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଗଲେ ଆପଣ ଏଣ୍ଟ୍ରି କଲେ ସାମ୍ନାରେ କ୍ୟାମେରା ଥିଲା ଆପଣଙ୍କୁ ମାନେ ଟେକ୍ ନେବାର ଥିଲା, ସେ ଏକ୍ସପିରିଏନ୍ସ କେମିତି ଥିଲା? କାରଣ ଆପଣ ଇଚ୍ଛା ଥିଲା କିନ୍ତୁ ଯାହା ହେଲେ ଫାର୍ଷ୍ଟ ଟାଇମ୍ ତ ନିହାତି ଭାବେ ନର୍ଭସ୍ ଲାଗିଥିବ। ନିଶ୍ଚିତ ଭାବରେ ମୋତେ ବହୁତ ନର୍ଭସ୍ ଲାଗିଲା। ମୋତେ ନିର୍ଦ୍ଦେଶକ ଯିଏ ସନ୍ତୋଷ ବିଶ୍ୱାଳ ସାର୍ ଥିଲେ ସେ ମୋ ଗୁରୁ, ସେ ମୋତେ ଶିଖେଇଛନ୍ତି, ସେ କହିଲେ ମୋତେ ବହୁତ ଭଲ ପାଆନ୍ତି, ସମସ୍ତଙ୍କର କୋପରେସନ୍ ରହିଥିଲା, ସେ କହିଲେ ଯେ ସିରିଏଲ୍ଟା କର, କଣ୍ଟିନ୍ୟୁ କ୍ୟାରେକ୍ଟର ଅଛି, କଲେ ତୁ ଶିଖିବୁ। ସେତେବେଳେ ମାଷ୍ଟର କ'ଣ, କ୍ଲୋଜ୍ କ'ଣ, ଟାଇଟ୍ କ'ଣ, ମଣ୍ଟାଜ୍ କ'ଣ, ସର୍ଟ ବିଷୟରେ ମୋତେ କିଛି ଆଇଡ଼ିଆ ନଥିଲା, କ୍ୟାମେରା କେମିତି ଲୁକ୍ କେମିତି ଭାବିକି ଆର୍ଟିଷ୍ଟ ନଥିଲେ କେମିତି ଡାଇଲଗ୍ କୁହାଯାଏ ସେ ବିଷୟରେ ବି ଜଣାନଥିଲା। ତେଣୁ ମୁଁ ଶିଖିବା ଦ୍ୱାରା ସେଇ କ୍ୟାରେକ୍ଟର ହିଁ ସାର୍ଙ୍କର ଉପସ୍ଥିତି ସକାଶେ ସେ ଯେହେତୁ ଗୋଟେ ନ୍ୟୁ କମର ପାଇଁ ସବୁବେଳ ପାଇଁ ପଜିଟିଭ୍ ଆଉ କାମ ଶିଖାନ୍ତି, ସେଥିପାଇଁ ମୁଁ ସାର୍ଙ୍କ ପାଖରେ ରହିଲି, ତେଣୁ ଅଭିନୟର ଏକ୍ସପିରିଏନ୍ସ ପାଇଲି, ତେଣୁ କାମ ଚାଲିଛି। ଏବେ ତ ଗୋଟେ ସିନେମା ବି ଆସିବାର ଅଛି, ତୁ ସେଇ ନୀଳନୟନା, ତା କାମ ଚାଲିଛି, ନ୍ୟୁ ପ୍ରୋଜେକ୍ଟ ମଧ୍ୟ ସିରିଏଲ୍ ମଧ୍ୟ ଆସିବାର ଅଛି, ଆପଣ ଦେଖିବେ। ବିଲକୁଲ, ତେବେ ଖାସ କରି ଜାଣିବା ପାଇଁ ଚାହିଁବୁ ଜ୍ୟୋତି, ଯେ ଆପଣ ସିରିଏଲ୍ ଦୁନିଆରେ ପାଦ ଦେଲେ ଏବଂ ଫିଲ୍ମ ଦୁନିଆରେ ପାଦ ଦେଲେ, କଥା ହେଉଛି ଯେ ଅଭିନୟ କ୍ୟାରେକ୍ଟର ବା ଯେଉଁମାନେ ଅଭିନୟ କରୁଛନ୍ତି, ଇଏ ହୁଏତ କିଛି ପିଲାଙ୍କର ମଧ୍ୟ ଏଭଳି ମନରେ ଭାବନା ଥାଏ ଯେ ଆମେ ମଧ୍ୟ ଇଏ ଆକୁ ପ୍ରଫେସନ୍ କରିବୁ, ଆଗକୁ ଯିବୁ, କିନ୍ତୁ ଫ୍ୟାମିଲି ସପୋର୍ଟ ଟିକେ ଏଥିରେ ଖୁବ୍ କମ୍ ଦେଖିବା ପାଇଁ ମିଳେ। କାରଣ କୁହାଯାଏ ଯେ ଆପଣ କଳା କ୍ଷେତ୍ର କଥା ଯଦି କହିବେ, ସମ୍ପୂର୍ଣ୍ଣ କଳା କ୍ଷେତ୍ର କଥା ଯଦି ଦେଖିବେ, ସେଠି ବଜେଟ୍ ଟିକେ କମ୍ ଥାଏ, ଯେଉଁଥିପାଇଁ କି ଫ୍ୟାମିଲି ସପୋର୍ଟ ଟିକେ କମ୍ ମିଳେ। କାରଣ ପରିବାର ଲୋକେ ସବୁବେଳେ ଚାହାନ୍ତି ମୋ ପିଲା ଯେଉଁ ଦିଗରେ ଯାଉନା କାହିଁ, ଯାହାକୁ ପ୍ରଫେସନ୍ କରୁନା କାହିଁ, ହୁଏତ ସେ ସେଠୁ ମୋଟା ଅଙ୍କର ଗୋଟେ ସାଲାରୀ ପାଉ, ମୋଟା ଅଙ୍କର ଗୋଟେ ଟଙ୍କା ଦରମା କମାଉ, ଏଥିପାଇଁ ବାପାମାନେ ପିଲାମାନଙ୍କୁ ସବୁବେଳେ ତାଙ୍କ ମାଇଣ୍ଡରେ ଫିଟ୍ କରନ୍ତି। ପରିବାରର ସପୋର୍ଟ କେମିତି ପାଆନ୍ତି ଆଉ ଯେଉଁମାନେ ନ ପାଉଛନ୍ତି ସେମାନଙ୍କ ପାଇଁ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ? ସବୁ ଜିନିଷରେ ଦାୟିତ୍ୱ ଅଛି ଆଉ ରିକ୍ସ ଅଛି, ସବୁ କାମରେ ରେସ୍ପନ୍ସିବିଲିଟି ଅଛି, ତେଣୁ କାହାକୁ ଆମେ କେମିତି ନେଉଛେ ଆଉ କେମିତି ଦେଖୁଛେ ଆଉ କେତେ ଡେଡିକେସନ୍ ଦେଇପାରୁଛେ ସେଇଟା ହେଉଛି ସବୁଠାରୁ ବଡ଼ କଥା। ତା ସହିତ ଫ୍ୟାମିଲିର ସପୋର୍ଟ ନିଶ୍ଚିନ୍ତ ଦରକାର। ଦେଖନ୍ତୁ, ମୁଁ ସେତେବେଳେ ଆଗରୁ ବହୁତ ରିଲାକ୍ସରେ କାମ କରୁଥିଲି, ସୁଟିଂ କଣ୍ଟିନ୍ୟୁ କରୁଥିଲି ଆଉ ମୁଁ ସୁଟିଂକୁ ବହୁତ ଏନ୍ଜୟ କରେ। ମୋର ଆଗରୁ ସବୁଠାରୁ ଗୋଟେ ଇଚ୍ଛା ଥିଲା ଯେ ମୁଁ କେମିତି ରେଗୁଲାର ଗୋଟେ ସିରିଏଲ୍ କ୍ୟାରେକ୍ଟର କରିବି, ଯେଉଁଟାକି ସବୁଦିନ ମୋତେ କଲ୍ ଟାଇମ୍ ଆସୁଥିବ ଆଉ ସବୁଦିନ ସୁଟିଂ କରୁଥିବି। ସେଇ ଇଚ୍ଛାଟା ସିନ୍ଦୁର ବିନ୍ଦୁର ହିଁ ମୋର ପୂରଣ ହେଲା, ତେଣୁ ଏଇଟା କଣ୍ଟିନ୍ୟୁ ଚାଲିଛି। କିନ୍ତୁ ଗୋଟେ ଜିନିଷଟା ହେଉଛି ଆମେ କାମଟାକୁ କେମିତି ଦେଖୁଛେ, କେମିତି କାମ କରୁଛେ, ନିଶ୍ଚିନ୍ତ ଭାବରେ ସେଇ କାମ କରିବା ଦ୍ୱାରା ଆମକୁ ସାଟିସ୍ଫେକ୍ସନ୍ ମିଳିବ। କିନ୍ତୁ ସୁଟିଂ ଲାଇନ୍ରେ କ'ଣ ହୁଏ, ଯେହେତୁ ଗୋଟେ ସବୁବେଳେ କଣ୍ଟିନ୍ୟୁ କ୍ୟାରେକ୍ଟର ମିଳେନି, ସବୁ ମିଳେନି, ତେଣୁ ଗୋଟେ ସବୁବେଳେ ଫ୍ୟାମିଲି ଭାବନ୍ତି ଯେ ଏଇଟା କ'ଣ ଆଜି ସିରିଏଲ୍ ଚାଲୁଛି, ପୁଣି ହଠାତ୍ କିନେ ସିରିଏଲ୍ କଣ୍ଟିନ୍ୟୁ ମିଳିବ କି ନାହିଁ। ଗୋଟେ ଯେମିତି ଯେମିତି ଆମେ ଜବ୍ ପରେ ଜବ୍ ଖୋଜିବା, ଜବ୍ ଛାଡ଼ିବା, ଇଏ ଗୋଟେ ସେମିତିଆ କାମ, ଟପ୍ ଜବ୍। ଆଉ ପୁଣି ସମସ୍ତେ ତ ସୁଟିଂ ଲାଇନ୍ ଆସିଲେ ଯେ ନ୍ୟୁ କମର ଯେଉଁମାନେ ବି ଆସୁଛନ୍ତି ଯେ ସମସ୍ତଙ୍କ କ୍ୟାରିୟର ବନିଯିବ, ବ୍ୟାକ୍ ଟୁ ବ୍ୟାକ୍ କାମ ମିଳିବ, ସେମିତି କିଛି ନାହିଁ। ତେଣୁ ଡେଡିକେସନ୍ ଥିବା ଦରକାର, କାହା କ୍ୟାରିୟର କିଏ ହଠାତ୍ କିନି ଲକ୍ ସାଥ ଦେଉଛି, କିଏ ହିରୋ ହେଇଯାଉଛନ୍ତି, କ'ଣ ହେଉଛନ୍ତି, କି କ୍ୟାରିୟର ଆଗକୁ ଗଢ଼ୁଛି, ଯେ ତା ମାନେ ନୁହେଁ ଯେ ପାରାଲେଲି ସମସ୍ତେ ଏକା ସମୟରେ ଯେଉଁମାନେ ନ୍ୟୁ କମର ଗୋଟେ ଲାଇନ୍ରେ ଗୋଟେ ସମୟରେ ଏଣ୍ଟ୍ରି କରିଛନ୍ତି ସେମାନେ ସଫଳତାର ଶୀର୍ଷରେ ସେ ଭାଇଟି ପହଞ୍ଚି ମାନେ ମୁଁ ପହଞ୍ଚିବି, ସେମିତି କିଛି ମାନେ ନାହିଁ। ଏଇଟା ବି ଲକ୍ ବି ସାଥ କରେ, ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଗୁରୁଜନଙ୍କ ଆଶୀର୍ବାଦ ବି ଦରକାର, ଆଉ ଲକ୍ ବି ଥିବା ଦରକାର, ତାହେଲେ ଯାଇ ଆଗକୁ ଯାଇପାରିବ। ଡେଡିକେସନ୍ ବି ଦରକାର ନିଶ୍ଚିନ୍ତ ଭାବରେ, ନହେଲେ କାମ ଏତେ ସହଜ ନୁହେଁ। ସବୁ ଜାଗାରେ ଟପ୍ ଜବ୍ ଲୋକ ମାନେ ସିରିଏଲ୍ କରିସାରିଲା ପରେ ବି ପୁଣି ଆଉ ଗୋଟେ ନୂଆ ସିରିଏଲ୍ ଏଣ୍ଟ୍ରି କରିବା ପାଇଁ ବି ତାଙ୍କ ଲୁକ୍ ଦେଖା ହେଉଛି, ଆଉ ଅଡିସନ୍ ନିଆ ହେଉଛି, କିଛି କାମ ସହଜ ନୁହେଁ, କିନ୍ତୁ ନିଜେ ଏନ୍ଜୟ କରିବା ଦରକାର, ନିଜକୁ ସାଟିସ୍ଫାକ୍ସନ୍ ମିଳିବ, କାମକୁ ଏନ୍ଜୟ କଲେ ସାଟିସ୍ଫାକ୍ସନ୍ ମିଳିବ, ନହେଲେ ସେ କାମ ଆମକୁ ଭଲ ଲାଗିବନି। ବିଲକୁଲ ଜ୍ୟୋତି, ଖାସ କରି ଆପଣଙ୍କୁ ଟିଭି ପରଦାରେ ଦର୍ଶକଙ୍କ କଥା କୁହନ୍ତୁ, ଡିରେକ୍ଟର ପ୍ରଡ୍ୟୁସରଙ୍କ କଥା କୁହନ୍ତୁ, କେଉଁ କ୍ୟାରେକ୍ଟରରେ ଦେଖିବା ପାଇଁ ଆପଣଙ୍କୁ ବେଶୀ ପସନ୍ଦ କରନ୍ତି, ଆଉ ସେମାନେ ଯାହା ଡିମାଣ୍ଡ କରନ୍ତି ଆପଣଙ୍କୁ ସେଇଟା ସାଟିସ୍ଫାକ୍ସନ୍ ଦିଏ ନା ଆପଣଙ୍କର ଇଚ୍ଛା ଆଉ କିଛି କ୍ୟାରେକ୍ଟର କରିବା ପାଇଁ? ଦେଖନ୍ତୁ, ମୋର ସବୁବେଳ ପାଇଁ ପଜିଟିଭ୍ କ୍ୟାରେକ୍ଟର ବର୍ତ୍ତମାନ କରିବାର ଇଚ୍ଛା ଅଛି, କିନ୍ତୁ ଯେହେତୁ ଆର୍ଟିଷ୍ଟ ମୁଁ ଧୀରେ ଧୀରେ ଆହୁରି ଶିଖୁଛି ଆଉ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ଚେଷ୍ଟା କରୁଛି,
ତେଣୁ ଯେତେବେଳେ ମୋତେ ଲାଗୁଛି ଆହୁରି 2-3 ବର୍ଷ ପରେ ଆଉ କିଛି ଏକ୍ସପେରିମେଣ୍ଟାଲ କ୍ୟାରେକ୍ଟର ମୁଁ କରିବା ପାଇଁ ଚାହୁଁଛି ଯେଉଁଟାକି ମାଇଲେଜ୍ ଦେବ, ଧର ସମଥିଙ୍ଗ ଆର୍ଟିଷ୍ଟ ମାନେ ସବୁ କ୍ୟାରେକ୍ଟରରେ କମ୍ଫର୍ଟେବଲ ହେବା ଦରକାର, କିନ୍ତୁ ମୋତେ ଏତେ କମେଡ଼ି ଟଚ୍ଟା ଛୁଙ୍କଟା ମୋତେ ଟିକେ ଏତେ ସାଟିସ୍ଫାଇଂ ଲାଗେନି, କିନ୍ତୁ ପଜିଟିଭ କ୍ୟାରେକ୍ଟର ଏକ୍ସପେରିମେଣ୍ଟ କ୍ୟାରେକ୍ଟର ଯାହା ଦରକାର ମୋତେ ବହୁତ ଭଲ ଲାଗିଛି। ଆଉ ପୋଲିସ ଅଫିସର କ୍ୟାରେକ୍ଟର ଯେତେବେଳେ କରୁଥିଲି ସେ କ୍ୟାରେକ୍ଟରକୁ ପ୍ରଥମେ ବାପା ତ ଏ ଲାଇନ୍ରେ ଆସିବା ପାଇଁ ଇଚ୍ଛା ନଥିଲା, ଘରେ ବି କାହାର ଇଚ୍ଛା ନଥିଲା, କିନ୍ତୁ ପରେ ପସନ୍ଦ କଲେ ସେ କ୍ୟାରେକ୍ଟରକୁ। କିନ୍ତୁ ଯଦି ଆମେ ଯେତିକି ଜାଣିଛେ ସବୁ କ୍ୟାରେକ୍ଟର ଠାରୁ କମେଡ଼ି କ୍ୟାରେକ୍ଟର ଟିକେ ଚ୍ୟାଲେଞ୍ଜେସ୍, କାରଣ ଆପଣଙ୍କ ସାମ୍ନାରେ ଯିଏ ଦେଖୁଛି ବା ଦର୍ଶକ କେତେ ହସୁଛନ୍ତି ସେଟା ଆପଣଙ୍କ କ୍ୟାରେକ୍ଟରରେ ହିଁ ରିଫ୍ଲେକ୍ଟ କରିବ। ଦେଖନ୍ତୁ କମେଡ଼ିର ଡିଫରେଣ୍ଟ ଜୋନ୍ ଅଛି, ତେଣୁ ସବୁ ଆର୍ଟିଷ୍ଟଙ୍କର ଯିଏ କମେଡ଼ି କରୁଛନ୍ତି ତାଙ୍କର ଲୁକ୍ ୱାଇଜ୍ ଗେଟଅପ୍ ଆଉ କମେଡ଼ିରେ ସେ କ'ଣ ତଡ଼କା ଦେଉଛନ୍ତି, କ'ଣଟା ଏକ୍ସଟ୍ରା କଲେ ସେ କମେଡ଼ିର ଛୁଙ୍କ ତାଙ୍କଠାରୁ ଅଲଗା ହେବ, ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଲୁକ୍ ବି, ଆଉ ମୁଁ ଗୋଟେ କମେଡ଼ି ଗୋଟେ ହିରୋ ଭଳିଆ ଦେଖାଉଥାଉ, ଯଦି ହଠାତ୍ କିନି ସିଏ କମେଡ଼ି କରିବ ସେଇ ହିସାବରେ ତାର ସପୋର୍ଟିଂ କ୍ୟାରେକ୍ଟର ଯିଏ ଲୁକ୍ ୱାଇଜ୍ କମେଡ଼ିରେ ସେ ବେଷ୍ଟ ଥିବ, ଲୋକ ସିଏ ଯଦି କମେଡ଼ିର ତଡ଼କା ଆହୁରି ଅଧିକା କିଛି ଦେଇପାରୁଥିବ ନିଶ୍ଚିତ ଭାବରେ ତାକୁ ଅଧିକା ସପୋର୍ଟ କରିବେ, କାହିଁକି ନା ତା ଫେସ୍କୁ କମେଡ଼ି କ୍ୟାରେକ୍ଟରଟା ମାନୁଛି, ତେଣୁ ସେଇ ହିସାବରେ ଦେଖାଯାଏ। ଠିକ ଅଛି, ତେବେ ଆପଣ କହୁଥିଲେ ଲୁକ୍ କଥା କହୁଥିଲେ ଆକ୍ଟିଂ କଥା କହୁଥିଲେ, ତ ଆପଣଙ୍କର ବର୍ତ୍ତମାନ କିଏ ସବୁ ଫେଭରେଟ୍ ଅଛନ୍ତି, ଖାସ କରିକି ଯଦି ଅଲିଉଡ୍ କଥା କହିବା ଆପଣଙ୍କର ପ୍ରିୟ ଅଭିନେତା ସବୁ କିଏ ଅଛନ୍ତି? ଅଲିଉଡ୍ରେ ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀ ସବୁବେଳେ ପାଇଁ ଏଭରଗ୍ରୀନ୍। ମାନେ ଯେ ଆପଣଙ୍କର ଛୋଟବେଳର ବୋଧେ ବେଷ୍ଟ ହିରୋ ହିରୋଇନ୍ ଦେଖିକି ବଡ଼ ହେଇଛୁ, ସବୁବେଳେ ପାଇଁ ସେ ହିଁ ରହିଛୁ। ଆଉ କିଏ ବର୍ତ୍ତମାନର କେହି ସେମିତି? ବର୍ତ୍ତମାନ ସମସ୍ତେ ବାବୁସାନ ଦାଦା ସିଏ ଅରିଜିନାଲ ଆକ୍ଟିଂ କରୁଛନ୍ତି, ସମସ୍ତେ କରୁଛନ୍ତି ଯେ ଏକ୍ସପର୍ଟ କଲେ ମିହିର ସାର, ମିହିର ଦାସ ସାର ସେ ବହୁତ ଭଲ, ସମସ୍ତେ ଭଲ କମ୍ଫର୍ଟେବୁଲ ଜୋନ୍ରେ ସମସ୍ତେ ଆର୍ଟିଷ୍ଟ ଅଛନ୍ତି, କେହି କାହା ସହିତ କମ୍ପିଟିସନ କରୁନାହାନ୍ତି, କିନ୍ତୁ ଚଏସ୍ ଅଛି। ବିଲକୁଲ, ତେବେ ଆପଣଙ୍କର ଆଗକୁ କ'ଣ ଏମ୍ ଅଛି, ଯେ ଇଏ ପ୍ରଫେସନରେ ଆପଣ ଯେହେତୁ ଆସିଲେଣି ଆଗକୁ କେତେ ସକ୍ସେସ ହେବାର ଇଚ୍ଛା ଅଛି, ଆଉ ଖାସ କରି ଦେଖାଯାଏ ଯେଉଁମାନେ ଆକ୍ଟିଂ ଦୁନିଆରେ ପାଦ ଦିଅନ୍ତି ସେମାନେ ଦିନେ ଦିନେ ଏ ଡିମାଣ୍ଡ ମଧ୍ୟ କରନ୍ତି, ଆମେ ବି ଦିନେ ପ୍ରଡ୍ୟୁସର ହେବୁ, ଆମେ ବି ଦିନେ ଡିରେକ୍ଟର ହେବୁ, ସେମିତି କିଛି ପ୍ଲାନିଂ ଅଛି ନା ନାହିଁ? ସେମିତି ପ୍ଲାନିଂ ନାହିଁ, କିନ୍ତୁ ଆକ୍ଟିଂ ଲାଇନ୍ରେ ଜଡ଼ିତ ହିଁ ରହିବାର ଅଛି, ଯଦି ଆକ୍ଟିଂ ସହିତ ମୁଁ ପାରାଲାଲି ରହିପାରିଲିନି ଅଲଗା ସେକ୍ସନ୍ ବି ଅଛି, ଯେହେତୁ ଜର୍ନାଲିଜିମ୍ ପାସ୍ କରିଛି, କିଛି ପ୍ରୋଗ୍ରାମିଂ ପ୍ରଡ୍ୟୁସର ମାନେ ଯେମିତି କିଛି ଯେମିତି କପିଲ ଶର୍ମା ଶୋ ହଉ, କିଛି ଇନୋଭେଟିଭ୍ ପ୍ରୋଗ୍ରାମ କ୍ରିଏଟିଭିଟି କାମ କରିବାର ଅଛି, ସେ କାମଟି ମୋତେ ବହୁତ ଭଲ ଲାଗେ, ସ୍କ୍ରିପ୍ଟ ଲେଖିବା, କଣ୍ଟେଣ୍ଟ ରାଇଟିଂ କରିବା, ଷ୍ଟୋରୀ ଲେଖିବା, ତେଣୁ ଯଦି କିଛି ଆଗକୁ ମିଡ଼ିଆ ଲାଇନ୍ରେ କାମ କଲି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ରହିବି ଆଉ ଭଲ କାମ କରିବି, ସେଇଟା ହିଁ ଲକ୍ଷ୍ୟ ରହିଛି। ଆଉ ସୁଟିଂ ଲାଇନ୍ ସହିତ ଆଉ ମିଡ଼ିଆ ଲାଇନ୍ ସହିତ ଯେହେତୁ ମୁଁ ସେ ଜବ୍କୁ ଏନ୍ଜୟ କରୁଛି, ମୋତେ ପର୍ସନାଲି ସାଟିସ୍ଫାକ୍ସନ୍ ଲାଗୁଛି, ତେଣୁ ସେଇ କାମଟା ନିଶ୍ଚିନ୍ତ ଭାବରେ ବଞ୍ଚିଥିଲା ଯେ ରହିବ। ଓକେ, ଯଦି ଟିକେ ପୁରା ଅପର୍ଲି ଜାଣିବା ପାଇଁ ଚାହିଁବୁ ଯେ ବଜେଟ୍ କେତେ ସୁହାଏ, ମାନେ ସିରିଏଲ୍ କଥା କହୁଛନ୍ତି? ସିରିଏଲ୍ କଥା କହୁଛି କି ଆକ୍ଟିଂ କ୍ୟାରିୟରରେ? ବଜେଟ୍ ନିଶ୍ଚିନ୍ତ ଭାବରେ, ବଜେଟ୍ ନ ରହିଲେ ବର୍ତ୍ତମାନ ତ ସମସ୍ତଙ୍କର ଇଏ ରେପୁଟେସନ ହିସାବରେ ବଜେଟ୍ ତ ମିଳେ, ତେଣୁ ସେହି ହିସାବରେ ରେପୁଟେସନ ମିଳେ, ମାନେ ସାଲାରିଟା ମିଳେ ରେପୁଟେସନ ହିସାବରେ, ତେଣୁ ବର୍ତ୍ତମାନ ଯଦି ଆମେ ଇଣ୍ଡଷ୍ଟ୍ରି କଥା ଦେଖିବା, କୋଭିଡ୍ ପରେ ଯେଉଁ ସିଚୁଏସନ୍ ଚାଲିଛି, ସିରିଏଲ୍ର ବର୍ତ୍ତମାନ ଭଲ ପେମେଣ୍ଟ ରହୁଛି, ଆମେ ଓଟିଟି ପ୍ଲାଟଫର୍ମକୁ ପଳେଇଛେ, ଜୋନ୍ ବି ଚେଞ୍ଜ ହେଇଛି, ଲୋକମାନେ ମୋବାଇଲରେ ମଧ୍ୟ ଦେଖିବା ପାଇଁ ଭିଡ଼ିଓକୁ ବହୁତ ପସନ୍ଦ କଲେଣି, ୟୁଟ୍ୟୁବରେ ଲୋକ ଯେଉଁମାନେ ବି ଭିଡ଼ିଓ କରୁଛନ୍ତି ତାଙ୍କର ଲାଇକ୍ ସବସ୍କ୍ରାଇବର ଭଲ ଭିୟର ଆଉ ଇନକମ୍ ବି ଆସୁଛି, ତେଣୁ ଜୋନ୍ ଅଲଗା ହେଇଯାଇଛି, ତେଣୁ ନିଶ୍ଚିନ୍ତ ଭାବରେ ଗୋଟେ ପେମେଣ୍ଟଟା ମ୍ୟାଟର କରେ, ଆଜ୍ ଏ ରେପୁଟେସନ ହିସାବରେ ମ୍ୟାଟର କରିବ। ବିଲକୁଲ, କାରଣ ଆମେ ଯଦି ବଲିଉଡ୍ କଥା ଦେଖିବା, ବଲିଉଡ୍ରେ ଆପଣ ଦେଖନ୍ତୁ ଯାହା ବି ମୁଭି ଆସୁଛି କିମ୍ବା କିଛି ଯଦି ସେଥିରେ ଡିଫରେଣ୍ଟ କ୍ୟାରେକ୍ଟରର ବା ଡିଫରେଣ୍ଟ ଟାଇପ୍ର ଲୋକ ସବୁ ଆସୁଛନ୍ତି, ହିରୋ ହିରୋଇନ୍ଙ୍କ କଥା କୁହନ୍ତୁ, ସବୁବେଳେ ଭର୍ସାଟାଇଲ୍ ସେମାନେ ରହୁଛନ୍ତି, ଆଜି ଏ ମୁଭିରେ ଦେଖୁଛନ୍ତି, କିନ୍ତୁ ମାନେ ଓଲିଉଡ୍ ଜଗତ କଥା କହିବା ସେସବୁ ଜିନିଷ ଦେଖିବା ପାଇଁ ମିଳେନି, ବହୁତ ରିପିଟ୍ ଆସେ। ଆପଣ ଯଦି ଦେଖୁଛନ୍ତି ଏ ବର୍ଷ 2 ମୁଭି ହେଉଛି କିମ୍ବା କ'ଣ, ସେଇ ଆମେ ସମାନ ଜିନିଷ ବାବୁଶାନଙ୍କୁ ଦେଖୁ, ଅନୁଭବ ମହାନ୍ତିଙ୍କୁ ଦେଖୁ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆସିଛନ୍ତି ସେହି ଜିନିଷ ଗୁଡ଼ାକ ଦେଖି ଆସୁଛୁ, କିନ୍ତୁ ନୂଆ କ୍ୟାରେକ୍ଟର, ନୂଆ ହିରୋ, ନୂଆ ହିରୋଇନ୍ ଏମାନେ ଯଦ୍ୱାରା ଆସିଲେ କି ଲୋକମାନେ ଟିକେ ବେଶୀ ଇଣ୍ଟରେଷ୍ଟ ହେବେ, କାରଣ ସେମାନେ କିଛି ଡିଫରେଣ୍ଟ ତାଙ୍କ ଷ୍ଟାଇଲ୍ରେ ମଧ୍ୟ ପରଫର୍ମ କରିବେ, କିନ୍ତୁ ସେ ଜିନିଷଟା ଟିକେ କମ୍ ଦେଖିବାକୁ ମିଳେ ଓଲିଉଡ୍ ଇଣ୍ଡଷ୍ଟ୍ରିରେ। ଦେଖନ୍ତୁ ବର୍ତ୍ତମାନ ନୂଆ ପିଲାଙ୍କୁ ସୁଯୋଗ ଦେବା ପାଇଁ ପ୍ରଡ୍ୟୁସର କେତେ ଦୂର ରିସ୍କ ନେଉଛନ୍ତି, ଯେହେତୁ କମର୍ସିଆଲର କଥା ଅଛି, ତାଙ୍କୁ ନେଲେ କେତେ ରିସ୍କ ଅଛି, ଆମେ କେତେ ଇନକମ୍ ପାଇବା, ଆଉ କେତେ ହଲ୍ରେ ପଡ଼ିବା ଦ୍ୱାରା ବର୍ତ୍ତମାନ ଯେହେତୁ କୋଭିଡ୍ ପରେ ସିଚୁଏସନ୍ ବହୁତ ଖରାପ ଅଛି, ସେ ରିସ୍କଟା ସବୁ ପ୍ରଡ୍ୟୁସର ନେବା ପାଇଁ ବର୍ତ୍ତମାନ ଚାହୁଁନାହାନ୍ତି, କିନ୍ତୁ ଏବେ ବି ଓଡ଼ିଆ ମୁଭି ବି ହେଉଛି, ଭଲ ବଜେଟ୍ରେ ବି ହେଉଛି, ଗୋଟେ ଗୋଟେ ମୁଭି, ସବୁ ମୁଭି ନୁହଁ, ସବୁ ମୁଭି ବର୍ତ୍ତମାନ ବି ହଲ୍ରେ ପଡ଼ିନି, ସେ ବର୍ତ୍ତମାନ ଚ୍ୟାନେଲ୍ ପାଇଁ ବି ମୁଭି କରୁଛନ୍ତି, ଓଟିଟି ପ୍ଲାଟଫର୍ମରେ ଆମେ ଏଇ କଲେ ଏଇ ଚ୍ୟାନେଲ୍ରେ ବଜେଇବୁ, ଏତିକି ପଇସା ଭିତରେ ବଜେଟ୍ ରଖିକି କଥାବାର୍ତ୍ତା ହେଇ କାମ କରୁଛନ୍ତି,
ତେଣୁ ଏଇସବୁ ଭିତରେ ଜୋନ୍ଟା ଯେତେବେଳେ ଚେଞ୍ଜ ହେଇଯାଇଛି ବର୍ତ୍ତମାନ ସମୟରେ ସେମାନେ ନ୍ୟୁ କମର୍କୁ ଚାନ୍ସ ଦେବା ପାଇଁ ରିସ୍କ ବୋଲି ଭାବୁଛନ୍ତି କିନ୍ତୁ ଗୋଟେ ଟାଇମ୍ ଆସିବ ବର୍ତ୍ତମାନ ଏଇ ଯେଉଁ ଜେନେରେସନ୍ଟା ଚାଲିଛି ତାପରେ ବର୍ତ୍ତମାନ ଓଡ଼ିଆ ସିନେମାର ଏବେ ବି ଗୋଟେ ରିପୋର୍ଟ ଦେଖନ୍ତୁ ମୁଁ ପେପର୍ ବି ପଢ଼ୁଥିଲି ଗୋଟେ ସମୟ ଆସିବ 2-3 ବର୍ଷ ପରେ ଯେଉଁଟାକି ସମ୍ପୂର୍ଣ୍ଣ ନୂଆ ପିଲାଙ୍କ କାନ୍ଧ ଉପରେ ବର୍ତ୍ତମାନ ଇଣ୍ଡଷ୍ଟ୍ରିଟା ଡିମାଣ୍ଡ କରୁଛି ସେମାନେ ଆଗକୁ ଆସିବା ଦରକାର ସେମାନଙ୍କର ଆକ୍ଟିଂ ଜୋନ୍ ଦେଖନ୍ତୁ ସିଦ୍ଧାନ୍ତ ମହାପାତ୍ର ଆଉ ସିଦ୍ଧାନ୍ତ ମହାପାତ୍ର ସାର୍ ଆଉ ଅନୁଭବ ମହାନ୍ତିଙ୍କ ସମୟରେ ସିଏ ଗୋଟେ ଜୋନ୍ର ଥିଲା ଓଡ଼ିଆ ମାଟି ପାଣି ପବନର ସିନେମା ଟିକେ କମ୍ ହେଲା କିନ୍ତୁ ଏବେ ଆସୁଛି ଆଉ ସବୁଠାରୁ ପଜିଟିଭ୍ କଥା ହେଉଛି ବର୍ତ୍ତମାନ ଓଲିଉଡ୍ ପାଇଁ ଏକ୍ସପେରିମେଣ୍ଟାଲ୍ ମୁଭି ବର୍ତ୍ତମାନ ଓଡ଼ିଆରେ ହେବା ପାଇଁ ସୁରୁ ହେଲାଣି ମାନେ ଚାଲିଛି କଣ୍ଟିନ୍ୟୁ ଆପଣ ବାୟୋପିକ୍ ବି ଚାଲୁଛି ଯଦି ଅଟକିବା ପାଇଁ ଚାହିଁବେ ଆମେ ଓଡ଼ିଶାର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ବିଷୟରେ ଆଉ କିଛି ବି ଜାଣିବା ଆପଣଙ୍କୁ କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର ଖୁବ୍ ଶୀଘ୍ର ପାଉଛୁ ସ୍ୱାଗତ ଆମ ସହିତ ଜ୍ୟୋତି ରଞ୍ଜନ ରହିଛନ୍ତି ଆପଣଙ୍କର ପରିଚିତ ଚେହେରା ସିନେମା କଥା କୁହନ୍ତୁ ଆଲବମ୍ ଏବଂ ସିରିଏଲ୍ ସବୁଠାରେ ଆପଣ ତାଙ୍କୁ ଜାଣିଛନ୍ତି କିନ୍ତୁ ଯେହେତୁ ସେ ଆମ ପାଖରେ ଅଛନ୍ତି ଗୋଟେ ଡାଇଲଗ୍ ଆଉ ଗୋଟେ ଶୁଣିବା ଚିହ୍ନ ନିହାତି ହେବ ଡାଇଲଗ୍ କହୁଛି କ'ଣ କହିଲା ସରି ଆରେ ତମ କଥା ଶୁଣିଲାକୁ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଆରେ ଆଜିକାଲିକା ଝିଅମାନେ ସରି କହିବା ତ ଦୂରର କଥା ଆରେ ନିଜେ ଭୁଲ କରନ୍ତି ପୁଣି ଆଉ କାହା ମୁଣ୍ଡରେ ଅଠା ବୋଳି ଦିଅନ୍ତି ହେଲେ ତମେ ଚିନ୍ତା କରନି ତମେ ସେମାନଙ୍କ ଭିତରୁ ସମ୍ପୂର୍ଣ୍ଣ ଅଲଗା ହଁ ତମକୁ ଦେଖିଲାକୁ ଲାଗୁଛି ନିଶ୍ଚୟ ତମେ କିଛି ପ୍ରୋବ୍ଲେମ୍ ଭିତରେ ଅଛ ହଁ କୁହ ମୁଁ ହୁଏତ ତମକୁ କିଛି ହେଲ୍ପ କରିପାରିବି ଆରେ ହଁ କୁହ ଆରେ କ'ଣ ଭାବୁଛ ଆରେ ତମେ କ'ଣ ଭାବୁଛ ମୁଁ ଗୋଟେ ଗୁଣ୍ଡା ମୁଁ ତମକୁ କିଡ଼ନାପ୍ କରିନେବି ଆରେ ମୁଁ ତମକୁ କିଡ଼ନାପ୍ କେମିତି କରିନେବି ଆରେ ମୋ ପାଖରେ ତ କିଡ଼ନାପ୍ କରିବା ପାଇଁ କାର୍ ନାହିଁ ନା ମୋ ପାଖରେ ବାଇକ୍ ଅଛି ମୁଁ ତମକୁ କେମିତି କିଡ଼ନାପ୍ କରିନେବି କହିଲ ଯଦି ବି ମୁଁ ତମକୁ ବାଇକ୍ରେ କିଡ଼ନାପ୍ କରିକି ନେଲି ତାହେଲେ ତମେ ଜମ୍ପ କରିଦେବନି ଆଉ ଯଦି ବି ଜମ୍ପ କଲ ତାହେଲେ ହାତ ଗୋଡ଼ ପଡ଼ି ଭାଙ୍ଗି ଯାଇପାରେ ନିଶ୍ଚିନ୍ତ କିନ୍ତୁ ତମ ଜୀବନଟା ତ ବଞ୍ଚିଯିବ ନା ନା କ'ଣ କହୁଛ ବହୁତ ବଢ଼ିଆ ଥିଲା କମେଡ଼ି କ'ଣ କହୁଥିଲେ ଯେ କମେଡ଼ି ଆପଣଙ୍କୁ ମାନେ ଆପଣ ଏତେ ପସନ୍ଦ କରନ୍ତିନି ନାଇଁ ନାଇଁ କମେଡ଼ିରେ ଗୋଟେ ଇନଭଲ୍ଭମେଣ୍ଟ ସମସ୍ତଙ୍କୁ ଲୁକ୍ ୱାଇଜ୍ କମେଡ଼ିଟା ପସନ୍ଦ କରେ କମେଡ଼ିରେ କମେଡ଼ି ଅଛି ଯେ ହିରୋ କରିବନି ସେମିତି ମାନେ ନାହିଁ କିନ୍ତୁ ମୋତେ ଲାଗେ ଯେ ଲୁକ୍ ମ୍ୟାଟର କରେ ତା ସିନ୍ରେ ଇନଭଲ୍ଭମେଣ୍ଟ ରହିଲେ କମେଡ଼ିର ଆଉଟପୁଟ୍ଟା ମାନେ ଭିତରୁ ଆସିବ ଇନଭଲ୍ଭମେଣ୍ଟ ଆସିବ ତେବେ ଟିକେ ଜାଣିବା ଯେଉଁମାନେ ଆପଣଙ୍କୁ ଚିହ୍ନିଛନ୍ତି ସେମାନେ ତ ନିହାତି ଭାବରେ ଜାଣିଥିବେ ତଥାପି ଯେଉଁମାନେ ଆପଣଙ୍କୁ ନୂଆ ଦେଖୁଛନ୍ତି ତାଙ୍କୁ ଟିକେ ଜଣେଇ ଦିଅନ୍ତୁ ଆପଣ ବର୍ତ୍ତମାନ ସୁଦ୍ଧା କେତେଟା ମାନେ ସିରିଏଲ୍ କଥା କୁହନ୍ତୁ ସିନେମା କଥା କୁହନ୍ତୁ କେଉଁଠି କେମିତି କେଉଁଠି ଆକ୍ଟିଂ କରିଛନ୍ତି ଟିକେ ନିଶ୍ଚିତ ଭାବରେ ମୁଁ ତ 2015 ଆକ୍ଟିଂ ଲାଇନ୍ ସହିତ ଜଡ଼ିତ ଅଛି ଆଲବମ୍ ପ୍ରଥମେ କରୁଥିଲି କିନ୍ତୁ ଆଲବମ୍ ପରେ ଯେତେବେଳେ ମୋତେ ଆଲବମ୍ରେ ସାଟିସ୍ଫାଇଙ୍ଗ ଲାଗିଲାନି ଏବେ ମ୍ୟୁଜିକ୍ ଭିଡ଼ିଓର ଜମାନା ଟ୍ରେଣ୍ଡ ଆସିଲା ତେଣୁ ଏଠି କମ୍ପିଟିସନ୍ ମାର୍କେଟରେ ମୋତେ ଲାଗିଲା ଯେ ମ୍ୟୁଜିକ୍ ଭିଡ଼ିଓ ପାଇଁ ବି ତୁମକୁ ସେଇ ହିସାବରେ ଲୁକ୍ ଆଉ ଟପ୍ ଆଉ ଆକ୍ଟିଂ ୱାଇଜ୍ ଖାଲି ନୁହେଁ ସେମାନେ ଡିରେକ୍ସନ୍ ୱାଇଜ୍ ବି କାମ ବହୁତ ଟେକ୍ନିକାଲି ବହୁତ ସାଉଣ୍ଡ ତେଣୁ ମୋତେ ସେଥିପାଇଁ ଆଲବମ୍ ଜୋନ୍ଟାକୁ ମୁଁ ଚେଞ୍ଜ କରିଛି ସେତେବେଳେ ଆଲବମ୍ କରୁଥିଲି ମୁଁ ମାହିରେ ମାହି ଆଲବମ୍ରେ ଅଭିନୟ କରିଛି ଲୁଚି ଲୁଚି ସପନରେ କରିଛି ବରସେ ବରସରେ କରିଛି ଏମିତି ଅନେକ ଗୁଡ଼ିଏ କେତେ ଗୁଡ଼ିଏ ଆଲବମ୍ରେ ମୁଁ ଅଭିନୟ କରିଛି କିନ୍ତୁ ଆଲବମ୍ ପରେ ମୋତେ ପ୍ରଥମେ ବ୍ରେକ୍ ସିନ୍ଦୂରବିନ୍ଦୁରୁ ମିଳିଥିଲା ସେଥି ସେଇ ସିନ୍ଦୂରବିନ୍ଦୁ ମାଧ୍ୟମରେ ମୋତେ ସମସ୍ତେ ଘରେ ଘରେ ଜାଣିଥିଲେ ଏବେ ମୁଁ ବିଜୟିନୀରେ କରୁଥିଲି ବିଜୟିନୀ ପରେ ଏବେ ନୂଆ ସିରିଏଲ୍ ମଧ୍ୟ ଆସିବାର ଅଛି ଆଉ ଯେବେ ବି ମୁଁ ଫାଙ୍କା ରହୁଛି ସିନେମାରୁ କାମ ମିଳେ ଡକରା ଆସେ ମୁଁ ବି କରେ ତୁ ସେଇ ନୀଳନାନା କରିଛି ବହୁତ ଭଲ କ୍ୟାରେକ୍ଟର ଥିଲା ବହୁତ ଶୀଘ୍ର ଆସିବ ହଲ୍ରେ ପଡ଼ିବ ଆପଣ ବି ଦେଖିବେ ତାପରେ ମୁଁ ବି ମନମର ଯାଯାବର ସିନେମାରେ କାମ କରିଥିଲି ଜଗନ୍ନାଥ ଧାମ ପୁରୀରେ କରିଥିଲି ଏମିତି ଅନେକ ଗୁଡ଼ିଏ କାମ କରିଛି ଆଉ ୱେବ୍ ସିରିଜ୍ରେ ମଧ୍ୟ ଏବେ କାମ କରୁଥିଲି କଞ୍ଚାଲଙ୍କାର ଏ ମନ ମାନେ ନା ଭଲ କ୍ୟାରେକ୍ଟରଟିଏ ଥିଲା ହିରୋଇନ୍ର ବୟଫ୍ରେଣ୍ଡ କ୍ୟାରେକ୍ଟରଟିଏ କରୁଥିଲି ତେଣୁ ଭଲ ଲାଗିବ ଯେତେବେଳେ ଯାହା ସୁଯୋଗ ମିଳିଛି ମୁଁ ତାକୁ ସାଦରେ ଗ୍ରହଣ କରିଛି ଆଉ କାମ କରିଛି ଆଉ ଆପଣ ମୋତେ ବହୁତ ଶୀଘ୍ର ଏକ ସିରିଏଲ୍ ମାଧ୍ୟମରେ ଦେଖିବା ପାଇଁ ପାଇବେ ଚେଷ୍ଟିତ ଅଛି ତେଣୁ ଆପଣଙ୍କ ଆଶୀର୍ବାଦ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଗୁରୁଜନଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ମୋ ପାଇଁ ଏକାନ୍ତ କାମ୍ୟ ବିଲକୁଲ ଜ୍ୟୋତି ଆମେ ଆଶା କରିବୁ କି ଆପଣ ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ ଗୋଟିଏ ପରେ ଗୋଟିଏ ଆପଣଙ୍କର ଆଶା ପୂରଣ ହେଉ କିନ୍ତୁ ଜ୍ୟୋତି ଆପଣ ଆଲବମ୍ କରିଛନ୍ତି ସିରିଏଲ୍ କରିଛନ୍ତି ଫିଲ୍ମ ବି କରିଛନ୍ତି ତିନିଟା ଭିତରେ ଡିଫରେନ୍ସ କେମିତି ଦେଖନ୍ତି ଆଉ ଟପ୍ କେତେ ଦେଖନ୍ତୁ ମୋର ସବୁବେଳ ପାଇଁ ୱିକ୍ନେସ୍ ଥାଏ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ମୋତେ ଲାଗେ ଯେ ମ୍ୟୁଜିକ୍ ଭିଡ଼ିଓଟା ମୋତେ ବହୁତ ଭଲ ଲାଗେ ଷ୍ଟୋରି ବେସ୍ ବର୍ତ୍ତମାନ ଯେହେତୁ ମ୍ୟୁଜିକ୍ ଭିଡ଼ିଓ ଲାଗିଛି ମ୍ୟୁଜିକ୍ ଭିଡ଼ିଓରେ ଗୋଟେ ସ୍ୱପ୍ନ ଅଛି ବ୍ୟାକ୍ ଟୁ ବ୍ୟାକ୍ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଆଉ ସିରିଏଲ୍ ବି ମୋତେ ବହୁତ ସାଟିସ୍ଫାଇଙ୍ଗ ଲାଗେ ସିନେମା ଅପେକ୍ଷା କାହିଁକି ଗୋଟେ ମୁଁ ଗୋଟେ କଣ୍ଟିନ୍ୟୁ କ୍ୟାରେକ୍ଟରକୁ ଭଲ ପାଏ ଯେହେତୁ ସିରିଏଲ୍ ପ୍ରତ୍ୟେକ ଦିନ ଆମେ ଲୋକଙ୍କ ଘରକୁ ଆସୁ ତେଣୁ ସିରିଏଲ୍ଟା ମୋତେ ବହୁତ ସାଟିସ୍ଫାଇଙ୍ଗ ଲାଗେ କଣ୍ଟିନ୍ୟୁ ଲାଗେ କିନ୍ତୁ ସିନେମାର ଚାର୍ମ ବି ଟିକିଏ ଅଲଗା କାହିଁକିନା ସିନେମାଟା ସବୁଦିନ ପାଇଁ ରହେ ତେଣୁ ସବୁର ଜୋନ୍ ଅଲଗା କିନ୍ତୁ ମୋତେ ବହୁତ ସାଟିସ୍ଫାଇଙ୍ଗ ଲାଗିଛି ରେଗୁଲାର କାମ ଯେମିତି ଆପଣଙ୍କୁ କହୁଥିଲି ସିନ୍ଦୂରବିନ୍ଦୁରେ ଡେଲି ମୋତେ କଲ୍ ଟାଇମ୍ ଆସିବ କାଲି ଏଠି ସୁଟିଂ ଅଛି ଆମେ ନିହାତି 700-800 ଏପିସୋଡ଼ କରୁଛୁ 800 ଏପିସୋଡ଼ରେ ମୋର ଏଣ୍ଟ୍ରି ହେଲା ସିଆଡ଼ି ଅଫିସର କ୍ୟାରେକ୍ଟର ଆମେ 3-4 ଜଣ କରୁଥିଲୁ ଭାଇ ବି ଥିଲେ
ଅନିକେତ ଭାଇ ଥିଲେ, ତେଣୁ ଆମେ କରୁଥିଲୁ ମିଥୁନ ଭାଇ ସମସ୍ତେ ମିଶିକିରି ଆମେ ଚାରି ପାଞ୍ଚ ଜଣ ଥିଲୁ, ସୁନନ୍ଦା ମ୍ୟାଡ଼ାମ୍ ଥିଲେ, ତେଣୁ ବହୁତ ଭଲ କ୍ୟାରେକ୍ଟରଟେ କଣ୍ଟିନ୍ୟୁ କ୍ୟାରେକ୍ଟର ଚାଲିଲା, ମୋତେ ସେଇଟା ଭାରି ସାଟିସ୍ଫାଇଙ୍ଗ ଲାଗିଲା। କିନ୍ତୁ ମୋର ଇଚ୍ଛାଟା ଯେଉଁଟା ଥିଲା ଯେ ସବୁବେଳେ ସିରିଏଲ୍ କରିବା ପୂର୍ବରୁ ମୋତେ ରେଗୁଲାର ସୁଟିଂ କରିବାଟା, ସେଇ ଇଚ୍ଛାଟା ସିନ୍ଦୁର ବିନ୍ଦୁରେ ହିଁ ମୋତେ ପୂରଣ ହେଇଛି। ଆଚ୍ଛା, କରୋନା ସମୟରେ ଯେତେବେଳେ ବନ୍ଦ ହେଇଗଲା ସିରିଏଲ୍ ସବୁ ସୁଟିଂ ବନ୍ଦ କରାଗଲା, ସେତେବେଳେ ଯେଉଁ କ୍ରାଇସିସ୍ ଚାଲିଥିଲା କେମିତି ତାକୁ ସାମ୍ନା କଲେ? ଆକ୍ଚୁଆଲି ମୁଁ ବହୁତ ଟେନ୍ସ ଥିଲି, କାରଣ ଯେତେବେଳେ ସେ ସମୟରେ ମୁଁ ଭାବୁଥିଲି ଯେ କ୍ୟାରିଅରର ପିକ୍ ଟାଇମ୍ଟା, ମୋର ଦୁଇ ବର୍ଷ ସମୟ ଆକ୍ଚୁଆଲି ନଷ୍ଟ ହେଲା, ତେଣୁ ସେଇ ଯେଉଁ ପିକ୍ଟା ଚାଲିଥିଲା ସେଇ ପିକ୍ଟା ନ ଆସିଲା ପରେ ଟିକିଏ ନିଜ ଭିତରେ ଗୋଟେ ଅପସେଟ୍ ଲାଗିଲା ଯେ ପୁଣି ବର୍ତ୍ତମାନ ଆସୁଛୁ, କିଛି ଦିନ ହେଲାଣି ଲାଇନ୍ ସହିତ ଜଡ଼ିତ ରହିଲି, ପୁଣି ଆଉ ଥରେ କ୍ୟାରିଅରକୁ ଗ୍ରୋ ଅପ୍ କରିବା, ଇନଭଲ୍ଭ ରହିବା, ୱାର୍କଆଉଟ୍ ଜାରି କରିବା, ଆଉ ଟିକିଏ ଭଲସେ ପ୍ରିପାରେସନ୍ ହେଉଛି ଆଉ କାମ କରିବି। କିନ୍ତୁ ସେଇ କ୍ରାଇସିସ୍ ସମୟରେ ମୋତେ ୱରିଡ୍ ଲାଗୁଥିଲା ଯେ ବହୁତ କଳାକାର ମଧ୍ୟ ସେ କୋଭିଡ଼୍ରେ ବି ଚାଲିଯାଇଛନ୍ତି, କିନ୍ତୁ ବହୁତ ପରିବାରରୁ ମଧ୍ୟ ଲୋକ, ଯେଉଁଟାକି ଆମ ପାଇଁ ବହୁତ ଗୁଡ଼ିଏ ଦୁଃଖଦାୟକ ଅନୁଭୂତି। ସେ ସମୟରେ ସମସ୍ତେ କ୍ରାଇସିସ୍ ଭିତରେ ଗତି କରୁଛନ୍ତି, ସିନେମା ମଧ୍ୟ କ୍ରାଇସିସ୍ ପିରିୟଡ଼୍ ଦେଇ ଗତି କରୁଛି, ତେଣୁ ସେ ସମୟ ନ ଆସୁ କି ଆଉ କୋଭିଡ଼୍ ଲହର ନ ଆସୁ, ସମସ୍ତେ ସବୁ କଳାକାର ସବୁ ଟେକ୍ନିସିଆନ୍ ସମସ୍ତେ ବଞ୍ଚନ୍ତୁ, ଆଉ ଲାଇନ୍ ଉପରେ ଯେହେତୁ ବହୁତ ଭଲ ମାନେ ସମସ୍ତ ପରିବାର ଡିପେଣ୍ଡ କରିଛନ୍ତି, ଭଲ କାମ ହେଉ, ଯେମିତି ଏବେ ବ୍ୟାକ୍ ଟୁ ବ୍ୟାକ୍ ସିନେମା ହେଉଛି, କିନ୍ତୁ ଏଇ ଲହରଟା ଯେଉଁ ମଝିରେ କହୁଥିଲେ ସେ ସମୟରେ ମାସେ ଟିକିଏ ଡାଉନ୍ ଥିଲା, ପୁଣି ବ୍ୟାକ୍ ଟୁ ବ୍ୟାକ୍ ଏବେ ସିନେମା ଆସୁଛି ଆଉ କାମ ଚାଲୁଛି, କଳାକାର ବଞ୍ଚନ୍ତୁ, ସମସ୍ତେ ବଞ୍ଚନ୍ତୁ। ଆଚ୍ଛା, ସର୍ଟ ଫିଲ୍ମ କଥା ଯଦି ଆମେ ଦେଖିବା, ସର୍ଟ ଫିଲ୍ମରେ ବଜେଟ୍କୁ ଦେଖନ୍ତୁ ଏବଂ ଯେଉଁମାନେ କ୍ୟାରେକ୍ଟର ବି ରହୁଛନ୍ତି କିମ୍ବା ସର୍ଟ ଫିଲ୍ମର ଡିମାଣ୍ଡ ବର୍ତ୍ତମାନ କେତେ ରହିଛି? ସର୍ଟ ଫିଲ୍ମର ଡିମାଣ୍ଡ ସବୁବେଳେ ରହିଛି, କାହିଁକି ନା ଗୋଟେ ପ୍ରଡ୍ୟୁସର୍ଟେ ଯେଉଁମାନେ ବି ବଜେଟ୍ରେ ଗୋଟେ ବଜେଟ୍ରେ କାମ କରିବା ପାଇଁ ଚାହୁଁଛନ୍ତି, ସେ ଏକ୍ସପେରିମେଣ୍ଟ କରିପାରୁଛନ୍ତି, ଡକ୍ୟୁମେଣ୍ଟାରୀ କରିପାରୁଛନ୍ତି, ତେଣୁ ସର୍ଟ ଫିଲ୍ମ କ'ଣ, ୟୁଟ୍ୟୁବ୍ କ'ଣ, ବର୍ତ୍ତମାନ ଲୋକ ଦେଖୁଛନ୍ତି କଣ୍ଟେଣ୍ଟ, ଷ୍ଟୋରୀ ଆଉ କନସେପ୍ଟ, ତେଣୁ ମ୍ୟୁଜିକ୍ ଭିଡ଼ିଓରେ କନସେପ୍ଟ ରହିଛି। ଆପଣ ଦେଖନ୍ତୁ ଡିଫରେଣ୍ଟ ଜୋନ୍ ଅଫ୍ କମେଡ଼ି, ଜଣେ ଯିଏ ଟିଭିରେ ବି ଆକ୍ଟିଂ କରୁନାହାନ୍ତି, ୟୁଟ୍ୟୁବ୍ରେ ବି କାମ କରିବି ସେମାନେ ବହୁତ ଲୋକ ଘରେ ଘରେ ପରିଚିତ, ତେଣୁ ବର୍ତ୍ତମାନ ଲୋକ ବି ଭିୟର୍ ବି ଜଜ୍ କରିଦେଉଛନ୍ତି କଣ୍ଟେଣ୍ଟ କ'ଣ ଅଛି, ଷ୍ଟ୍ରଙ୍ଗ କ'ଣ ଅଛି, ଆମେ କ'ଣଟା ଦେଖିବା, ଏକ୍ସଟ୍ରା କ'ଣ ଅଛି, ତେଣୁ ଏବେ କମ୍ପିଟିସନ୍ ବହୁତ ଟପ୍ ହେଇଯାଇଛି। ଆଉ ସର୍ଟ ଫିଲ୍ମ ବି ଗୋଟେ ମାଧ୍ୟମ, ଡକ୍ୟୁମେଣ୍ଟାରୀ ବି ଗୋଟେ ମାଧ୍ୟମ, ଯେ ନିଜେ ଗୋଟେ ଡକ୍ୟୁମେଣ୍ଟାରୀ ଷ୍ଟୋରୀଟାକୁ ଗୋଟେ ଷ୍ଟୋରୀଟାକୁ ଆମେ ଭାବୁଛେ ତାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ଆଉ ଲୋକଙ୍କ ପାଖରେ ରିପ୍ରେଜେଣ୍ଟ କରିବା ପାଇଁ। ଓକେ, ଯଦି ଗୋଟେ କ୍ୱେଶ୍ଚନ୍ ରହିବ, ଯେତେବେଳେ ଆପଣ ସର୍ଟ ଫିଲ୍ମ ଦେଖନ୍ତୁ, ଡକ୍ୟୁମେଣ୍ଟାରୀ ଦେଖନ୍ତୁ, ସିରିଏଲ୍ ହଉ, ମୁଭି ହଉ, ଯାହା ବି ଦେଖୁଛନ୍ତି, ସବୁବେଳେ ଗୋଟେ ଡିରେକ୍ଟର ଆଉ ପ୍ରଡ୍ୟୁସର୍ର ଏଇଟା ଏମ୍ ରହିବା ଦରକାର ଯେ ଆମେ ଯାହା ଦେଖାଉଛୁ ତା ସୋସାଇଟିରେ କିଛି ଚେଞ୍ଜେସ୍ ଆଣୁ, ଯେଉଁଟାକି ଭଲ ଚେଞ୍ଜେସ୍ ଆସିବ, କିଛି ପରିବର୍ତ୍ତନ ଦେଖାଯିବ। ୟା ଚକ୍କରରେ ଆପଣ ବର୍ତ୍ତମାନ ଯେଉଁ ସିରିଏଲ୍ ଦେଖୁଛନ୍ତି, ଇଏ ଅଧିକାଂଶ ଆଲୋଚନା ହେଉଛି ଯେ ସୋସାଇଟି ଉପରେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଉଛନ୍ତି, ଆକୁ କେମିତି ଦେଖୁଛନ୍ତି? ସିରିଏଲ୍ର ଷ୍ଟୋରି ତ ସବୁବେଳେ ଚାଲିବ, ସେମାନେ ଷ୍ଟୋରି ବଢ଼େଇବା ପାଇଁ ଯାହା ବି ହଉ କିଛି ନା କିଛି ଏକ୍ସପେରିମେଣ୍ଟ କରିବେ, ଆଉ TRP ବଢ଼େଇବା ପାଇଁ ସବୁ ସିରିଏଲ୍ ମଧ୍ୟରେ ଆଉ ଚ୍ୟାନେଲ୍ ମଧ୍ୟରେ ମଧ୍ୟ କମ୍ପିଟିସନ୍ ଚାଲିଛି, ତେଣୁ ତା ଥ୍ରୋରେ ଷ୍ଟୋରି ସେ କ'ଣ ଦେଖାଉଛନ୍ତି, ମଝିରେ ଗୋଟେ ଥବ ଥବ ବାବା କ୍ୟାରେକ୍ଟର ବସିଯିବ, ମଝିରେ ଗୋଟେ ଗୋଟେ ଥବ, ତେଣୁ ଏକ୍ଜାକ୍ଟଲି ଯେଉଁ କଥାଟା ଆପଣ ଗୋଟେ ଅନ୍ଧବିଶ୍ୱାସର ଜିନିଷ କଥା, ଗୋଟେ ମର୍ଡର୍ର ସିନ୍, ଗୋଟେ ଲୋକ ବେଳେବେଳେ ଥାନ୍ତି ଜଣେ ଜଣେ ସେଇ ସିନ୍ ଦେଖିକିରି ମର୍ଡର୍ ଯାଇ କରୁଛନ୍ତି, ତେଣୁ ଏକ୍ଜାକ୍ଟଲି ସେଇଟା ବ୍ୟାଡ୍ ଇମ୍ପାକ୍ଟ, ମାନେ ଆମେ ତାକୁ କେତେ ପଜିଟିଭ୍ଲି ନେଉଛେ, ଆମେ ଯଦି ସିରିଏଲ୍ ଦେଖୁଛେ ଆମେ ପଜିଟିଭ୍ କଥାକୁ ଆସେପ୍ଟ କରିବା, ଆମେ ତାହେଲେ ନେଗେଟିଭ୍ କାହିଁକି ଆସେପ୍ଟ କରିବା? ଯଦି ଆମେ ପଜିଟିଭ୍ କଥାକୁ ଦେଖୁଛେ ତାହେଲେ ଆମେ ପଜିଟିଭ୍ କାହିଁକି ଆସେପ୍ଟ କଲେନି, କାହିଁକି ନେଗେଟିଭ୍ ଆଡ଼କୁ ଗଲେ, ତା ମାନେ ଆମ ଚିନ୍ତାଧାରା ନେଗେଟିଭ୍ ଆଡ଼କୁ ଯାଉଛି, ଅଧିକ ପଜିଟିଭ୍ ରହୁଛି ବୋଲି। ସିରିଏଲ୍ ତ ସିରିଏଲ୍ କାମ, ସେ ଷ୍ଟୋରି କରିବେ, ତେଣୁ ଦେଖନ୍ତୁ ଗୋଟେ ଷ୍ଟୋରି ଚାଲିଛି ଘରେ କେମିତି ଟର୍ନ ଆଣ୍ଡ କଷ୍ଟ ହବ କହିବା ପାଇଁ, ନିଶ୍ଚିତ କଷ୍ଟ ସିରିଏଲ୍ ରେ କ'ଣ ଚାଲିଛି, କିନ୍ତୁ କଥା ହଉଛି ଯେ ୟା ଭିତରେ ଚେଞ୍ଜେସ୍ ଆସିବା ନିହାତି ଦରକାର, କାରଣ ସୋସାଇଟି ଉପରେ ଯେଉଁମାନେ ସମସ୍ତେ କୁହନ୍ତି ଯେ ଶାଶୁ ଆଉ ବୋହୂର କଳି ସବୁ ଗୁଡିକ ଏ ସିରିଏଲରେ ହିଁ ରହିଛି, ଆଉ ଯଦି ତାକୁ ଦେଖୁଛନ୍ତି ତାର ଇମ୍ପାକ୍ଟ ପାରିବାରିକ ଉପରେ ପଡେ, କେମିତି ଘର ଭାଙ୍ଗେ, କେମିତି କ'ଣ ସେ ନେଗେଟିଭ କ୍ୟାରେକ୍ଟର କେମିତି ଷ୍ଟୋରିରେ କେମିତି କ'ଣ କରେ, କୋଉଠି କୋଉ ପାଣିରେ ସେମାନେ ସମସ୍ତେ ଇନକମ ଦେଖିବେ, ସବୁ କାମ ଦେଖିବାକୁ ପଡିବ, ତା ଭିତରେ କୋଉ ଚ୍ୟାନେଲରେ କୋଉ ସ୍ଲଟରେ କୋଉ ସିରିଏଲଟା ଲୋକ ଅଧିକା ଭିୟର ଅଛନ୍ତି ସେଇ ହିସାବରେ ବି ଆଡ୍ଟା ବି ମିଳିବ, ତେଣୁ ବିଜନେସକୁ ବି ଦେଖିବାକୁ ପଡିବ, ତେଣୁ ତା ଭିତରେ ଏଇ ଯେଉଁ ଷ୍ଟୋରି ରହିଯାଉଛି ଆମେ ତାକୁ ଅଡିଏନ୍ସ ହିସାବରେ ପଜିଟିଭ୍ ଜିନିଷକୁ ଆସେପ୍ଟ କଲେ ଆମକୁ କିଛି ଅସୁବିଧା ହେବନି, ତେଣୁ କମର୍ସିଆଲ ଟଚ୍ ତ ନିଶ୍ଚିତ ଭାବରେ ରହିବ, ଆଉ TRP କମ୍ପିଟିସନ୍ ସବୁବେଳେ ପାଇଁ ରହିବ, ତେଣୁ ଆମେ ପଜିଟିଭ୍ କଥାକୁ ଆସେପ୍ଟ କରି ଆଉ ପଜିଟିଭ୍ ଜିନିଷକୁ ଆସେପ୍ଟ କରି ପଜିଟିଭ୍ ହିଁ ଦେଖାଇବା ପାଇଁ ପଡିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ଆଜି ଆସିଲେ ସତେଜ ସକାଳର ଅତିଥି ହେଲେ, ଆମ ଦର୍ଶକମାନେ ମଧ୍ୟ ଆପଣଙ୍କୁ ଦେଖୁଥିବେ, ତାଙ୍କ ସକାଳକୁ ଆଉ ଟିକେ ସତେଜ କଲେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
तेबे कमलाकांत जेमती आज ज्योति थिले आम सहित आलोचना कले सहित अनेक गुड़े कथ जानवापे जे सीरियल दुनिया रे एवं फिल्म दुनिया रे आलबम दुनिया रे तीनो टी पूरा स्टेज दे से आसी कौटी केप रुहे और लाइफ स्टाइल उपरे से आम सहित कथे एमती बहुत खुशी लगला और आशा करूँ दर्शक मान बहुत भल लगी से आगे जहाँ भी आशा रखें सब पूरण हुए आशा करवा समय जेहतु सरला आमको विदाय दिंतु नमस्कार।